ଯୋଉ ଯୋଉଟା ସୀତାବଲି ଭାଷାରେ ଲେଖିଛନ୍ତି ଆନ୍ତରିକ ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଉଛି। ପ୍ରାଣ ବିରହ ଉତ୍କଣ୍ଠିତ ହେବାକୁ ବ୍ୟାକୁଳ ହୁଏ ସେତିକି ବେଳେ ସେ ନାୟିକାକୁ କୁହାଯାଏ ଉତ୍କ ଅଥବା ପୁରୁଷକୁ କୁହାଯାଏ ଉତ୍କ ଅର୍ଥାତ୍ ଯିଏ ତାର ପାଖରେ ତାର ପ୍ରଣୟୀ ତାର ପ୍ରିୟତମର ଉପସ୍ଥିତି ସତ୍ତ୍ୱେ ବିରହର ଆନନ୍ଦ ନେଉଥାଏ। ଆମର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏକରେ ବହୁ ବହୁରେ ଏକ ଏହାର ସମ୍ପର୍କ ଖୋଜ ଚାଲିଛି। ସବୁ ଦର୍ଶନ ଇତିହାସ ସମସ୍ତେ ଏଇ କଥାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଏ ଅଷ୍ଟ ଡାଇକାକୁ ପ୍ରାରମ୍ଭ କରିବା ଆଉ ଆଠ ଲକ୍ଷ ଡାଇକା ଯିଏ ତାଙ୍କ ବର୍ତ୍ତମାନ ଭାରତକୁ ଆଗକୁ ନେଇଛନ୍ତି ତାଙ୍କ ସମସ୍ତଙ୍କୁ ମଧ୍ୟ ନମସ୍କାର କରିବା। ମନୋରମାଙ୍କର ଯୋଉ ବହିଟି ଅଛି ପୁରା ପଢ଼ିନି ତେବେ ଅଷ୍ଟନାୟିକା ବାବଦରେ ସମ୍ୟକ ଧାରଣା ମୋର ଅଛି। କାରଣ ଆମେ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରୁ ସ୍ଥପତିମାନେ ମୂର୍ତ୍ତି ନିର୍ମାଣ କରିଲା ବେଳେ ସବୁବେଳେ ମୂର୍ତ୍ତିଶିଳ୍ପୀମାନେ ନାୟିକାମାନଙ୍କୁ ତାଙ୍କର ଶ୍ରେଷ୍ଠତ୍ୱ ଦେଇଛନ୍ତି। କାରଣ କମନୀୟତା ସୁନ୍ଦରତା ରସ ଛନ୍ଦ ଭାବ ଭରି ରହିଥାଏ। ଶୁଭ ସନ୍ଧ୍ୟା, ନମସ୍କାର। ପାସ୍ ଫୁଟଷ୍ଟେପ୍ସ ଏବଂ ନୃତ୍ୟ ଦର୍ଶନ ଏକାଡେମୀ ସହଭାଗିତାରେ ଆୟୋଜିତ ଆଜି ସନ୍ଧ୍ୟାରେ ଏହି ପୁସ୍ତକ ଲୋକାର୍ପଣ ତଥା ସୃଜନଶୀଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସାଦର ସପ୍ରେମ ଏବଂ ସର୍ଜନଶୀଳ ଅଭିବାଦନ ଜଣାଉଛି। ଆଜି ଓଡ଼ିଆ ସାହିତ୍ୟ ପାଇଁ ଗୋଟିଏ ଖୁସିର ଦିନ। ଭାରତୀୟ ପୋଥିପରାଣରୁ ଆଠ ଜଣ ପାରମ୍ପରିକ ନାୟିକାଙ୍କୁ ଡାକି ଆଣି ଗୋଟିଏ ମଞ୍ଚରେ ଠିଆ କରିଥିବା ଜଣେ ନିଷ୍ଠାପର ଗବେଷିକା ତଥା କବୟିତ୍ରୀଙ୍କର ଆଜି ସାହିତ୍ୟ ଜଗତରେ ପ୍ରବେଶର ଦିନ। ଓଡ଼ିଶାଠାରୁ ବହୁତ ଦୂରରେ ସୁଦୂର ଆମେରିକାରେ ଥାଇ ମଧ୍ୟ ନିଜର ଅଦମନୀୟ ଇଚ୍ଛାଶକ୍ତି ଓ ସର୍ଜନ ମନସ୍କତା ଯୋଗୁଁ ଯିଏ ଆଜି ଆପଣମାନଙ୍କ ସାମ୍ନାରେ ଜଣେ କବି ଓ ଲେଖକ ଭାବରେ ଉପସ୍ଥିତ ହେବାକୁ ସକ୍ଷମ ହୋଇଛନ୍ତି ସେ ଅନ୍ୟ କେହି ନୁହନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଜି ଲୋକାର୍ପିତ ହେବାକୁ ଥିବା ପୁସ୍ତକର ଲେଖିକା ଶ୍ରୀମତୀ ମନୋରମା ଚୌଧୁରୀ, ଯିଏ ଅନେକ ବର୍ଷ ଧରି ଅନ୍ତରାଳରେ ଥାଇ କେବଳ ଗଦ୍ୟ ବା ପ୍ରବନ୍ଧ ନୁହେଁ କବିତା ଓ ଗୀତି କବିତା ମଧ୍ୟ ରଚନା କରି ଆସୁଛନ୍ତି। ଟାଇମ୍ ପାସ୍ ଦ୍ୱାରା ପ୍ରକାଶିତ ତାଙ୍କର ପ୍ରଥମ ପୁସ୍ତକ ଅଷ୍ଟନାୟିକା ତତ୍ତ୍ୱ ଓ କବିତା ଆଜି ଲୋକାର୍ପିତ ହେବାକୁ ଯାଉଛି। ଏହି ଅବସରରେ ପୁସ୍ତକଟିର ପ୍ରକାଶକ ଭାବେ ମୁଁ ନବଲେଖିକା ଶ୍ରୀମତୀ ମନୋରମା ଚୌଧୁରୀଙ୍କୁ ଅସୀମରେ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। କିଛି ମାସ ତଳେ ଯେତେବେଳେ ସେ ମୋତେ ଯୋଗାଯୋଗ କଲେ ଓ ପୁସ୍ତକଟିର ପାଣ୍ଡୁଲିପି ବିଷୟରେ ସୂଚନା ଦେଲେ ମୁଁ ପ୍ରଥମେ ବିସ୍ମିତ ହୋଇଥିଲି। ଏଇଥିପାଇଁ ଯେ ସାଧାରଣତଃ ଆମ ପାଖକୁ କବିତା ଗଳ୍ପ ଉପନ୍ୟାସ ବା ଅତିବେଶୀରେ ପ୍ରବନ୍ଧର ପାଣ୍ଡୁଲିପି ଆସିଥାଏ, ସାହିତ୍ୟ ସମାଲୋଚନାର ପାଣ୍ଡୁଲିପି ଆସିଥାଏ। ମାତ୍ର ଶ୍ରୀମତୀ ଚୌଧୁରୀଙ୍କ ପୁସ୍ତକର ବିଷୟବସ୍ତୁ ଶୁଣିଲା ପରେ ମୁଁ ବିଶେଷ ଭାବେ ପ୍ରଭାବିତ ହୋଇଥିଲି ଓ ଧ୍ୟାନର ସହିତ ପାଣ୍ଡୁଲିପି ପରଖିଥିଲି। ତା କାରଣ ହେଉଛି ବାଡ଼ିବିହାରରେ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ପଢ଼ିଲା ବେଳେ ମୋର ସ୍ପେଶାଲ ପେପର ଥିଲା ନାଟକ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରଠୁ ଆରମ୍ଭ କରି ଆଧୁନିକ ନାଟ୍ୟକାର ଓ ନାଟ୍ୟଧାରା ସମ୍ପର୍କରେ ଅଧ୍ୟୟନ କଲାବେଳେ ବିଭିନ୍ନ ବର୍ଗର ନାୟିକାଙ୍କ ସମ୍ପର୍କରେ ପଢ଼ିବାକୁ ମିଳିଥିଲା। ତେବେ ସ୍ୱତନ୍ତ୍ର ଭାବେ ଅଷ୍ଟନାୟିକାଙ୍କ ସମ୍ପର୍କରେ ବିଭିନ୍ନ ଶାସ୍ତ୍ର ପୋଥି ପୁରାଣ ଏବଂ ବିଭିନ୍ନ ସାଇଟ୍ରୁ ଅଧ୍ୟୟନ କରି ଶ୍ରୀମତୀ ମନୋରମା ଚୌଧୁରୀ ଏଇ ଯେଉଁ ତଥ୍ୟ ତତ୍ତ୍ୱ ଓ କବିତାର ଏକ ଅନବଦ୍ୟ ଉପସ୍ଥାପନ କରିଛନ୍ତି ତାହା ବାସ୍ତବରେ ଏକ ଅଭିନବ ପରିକଳ୍ପନା। ପେଶାରେ ଗୃହିଣୀ ଓ ନିଶାରେ କବି ହୋଇଥିବା ମନୋରମାଙ୍କର ଅଧିକାଂଶ କବିତାରେ ଗୋଟେ ପ୍ରଗାଢ଼ ପ୍ରେମ ଏବଂ ଭକ୍ତି ପ୍ରତିଫଳିତ ହୋଇଥାଏ। ତାଙ୍କର କବିତା ଗୁଡ଼ିକ ସମ୍ପର୍କର ସୂକ୍ଷ୍ମତାକୁ ଶବ୍ଦରେ ପରିପ୍ରକାଶ କରିବାର କ୍ଷମତା ରଖେ। ପତ୍ନୀ ଓ ମା ଭୂମିକା ପରେ ଅବସର ସମୟରେ ନିଜକୁ ସାହିତ୍ୟ ଓ ଚିତ୍ରକଳାରେ ନିମଜ୍ଜିତ କରି ରଖୁଥିବା ଏହି ବିରଳ ବ୍ୟକ୍ତିତ୍ୱ, ଭାରତର ଗ୍ରାମାଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବିଭିନ୍ନ ସମାଜସେବୀ ସଂସ୍ଥା ସହିତ ମଧ୍ୟ ସେ ଅନ୍ତରଙ୍ଗ ଭାବରେ ଜଡ଼ିତ। ଅଷ୍ଟନାୟିକାମାନଙ୍କୁ ନେଇ ପୁସ୍ତକ ରଚନା କରିବାର ଏଭଳି ଅଭିନବ ପରିକଳ୍ପନାକୁ ରୂପ ଦେବାକୁ ଯାଇ ଯଦିଓ ଶ୍ରୀମତୀ ଚୌଧୁରୀ ଅନେକ ସୁହୃଦଙ୍କର ସହାୟତା ନେଇଛନ୍ତି,
ତାମଧ୍ୟରେ କିନ୍ତୁ ସର୍ବାଗ୍ରେ ରହିବେ ଏ ପୁସ୍ତକଟିର ମାର୍ଗଦର୍ଶକ ଡକ୍ଟର ଜୟକୃଷ୍ଣ ଚୌଧୁରୀ। କେବଳ ମାର୍ଗଦର୍ଶନ ନୁହେଁ, ବୈଠକ ପାଠ୍ୟ ସଂଶୋଧନ ଓ ସୁସମ୍ପାଦନା ଏହାକୁ ଏକ ସଂଗ୍ରହଣୀୟ କୃତିର ମାନ୍ୟତା ପ୍ରଦାନ କରିଛି। ତାଙ୍କୁ ଏହି ଅବସରରେ ପ୍ରକାଶନ ତରଫରୁ ସମ୍ମାନ ଓ ସ୍ୱାଗତ ଜଣାଉଛି। ଏହି ପୁସ୍ତକଟିର କଳାତ୍ମକ ପ୍ରଚ୍ଛଦ ପରିକଳ୍ପନା କରିଥିବା ବନ୍ଧୁ ରାଜେଶ ରଞ୍ଜନ ମହାନ୍ତିଙ୍କ ସହଯୋଗ ଭୁଲିବାର ନୁହେଁ। ତାଙ୍କର ସକ୍ରିୟ ସହଯୋଗ ଓ ପରାମର୍ଶ ବିନା ଏତେ କମ୍ ସମୟ ମଧ୍ୟରେ ପୁସ୍ତକଟିର ସୁଦୃଶ୍ୟ ପ୍ରକାଶନ ହୁଏତ ସମ୍ଭବ ହୋଇପାରିନଥାନ୍ତା। ପୁସ୍ତକଟିର ମୁଖବନ୍ଧ ଲେଖିଥିବା ବରିଷ୍ଠ ଲେଖକ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ର, ପୃଷ୍ଠ ପ୍ରଚ୍ଛଦରେ ଅଭିମତ ରଖିଥିବା ଡକ୍ଟର ପ୍ରତିଭା ଶତପଥୀ, ଶ୍ରୀ ଦାସ ବୈମଲ ଏବଂ ଡକ୍ଟର ଗୌରୀ ଦାସଙ୍କୁ ମଧ୍ୟ ଏହି ଅବସରରେ ଅଜସ୍ର କୃତଜ୍ଞତା। ନିଃସନ୍ଦେହରେ ପୁସ୍ତକଟି ଉଚ୍ଚ ରୁଚିର ପାଠକ, ଗବେଷକ, ଛାତ୍ରଛାତ୍ରୀ, ମଞ୍ଚ ବ୍ୟକ୍ତିତ୍ୱ ଓ କବି ଲେଖକଙ୍କ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରକାଶନ ତରଫରୁ ମୋର ଗୋଟିଏ ମାତ୍ର ଅନୁରୋଧ ରହିବ, ବହିଟିକୁ ଥରୁଟିଏ ଧରନ୍ତୁ, ତାର ପୃଷ୍ଠା ଅଟାନ୍ତୁ। ମୋର ବିଶ୍ୱାସ ଆପଣ ନିଶ୍ଚୟ ତାକୁ ଆପଣେଇ ନେବାକୁ ଇଚ୍ଛା କରିବେ। ଏବେ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଅଷ୍ଟନାୟିକା ତତ୍ତ୍ୱ କବିତାର ଲୋକାର୍ପଣ ସମୟ। ଯେଉଁ ବରେଣ୍ୟ ଅତିଥିମାନେ ଆଜି ଏହି ପୁସ୍ତକରୁ ଅନାବରଣ କରିବେ ସେମାନେ ହେଉଛନ୍ତି ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ବାବାଜୀ ଶ୍ରୀ ସନତ ସୁଜାତାନନ୍ଦ ଦାସ ମହାରାଜ ମହୋଦୟ, ସୁଖ୍ୟାତ କଥାକାର, ଶିଶୁ ସାହିତ୍ୟିକ, ସୁବକ୍ତା ଶ୍ରୀ ଶ୍ରୀଯୁକ୍ତ ଦାସବେନ ମହୋଦୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ପ୍ରବୋଧ ରଥ ମହୋଦୟ, ପୁସ୍ତକର ମାର୍ଗଦର୍ଶକ ତଥା ସୁଲେଖକ ଡକ୍ଟର ଜୟକୃଷ୍ଣ ଚୌଧୁରୀ ମହୋଦୟ ଏବଂ ସ୍ୱୟଂ ଲେଖିକା ଶ୍ରୀମତୀ ମନୋରମା ଚୌଧୁରୀ ମହୋଦୟା, ମୁଁ ବିନମ୍ର ଅନୁରୋଧ କରିବି ବରେଣ୍ୟ ଅତିଥିଗଣଙ୍କୁ ଅଷ୍ଟନାୟିକା ତତ୍ତ୍ୱ କବିତା ଲୋକାର୍ପଣର ଏହି ମହେନ୍ଦ୍ର ବେଳାରେ ମଞ୍ଚରେ ଉପସ୍ଥିତ ରହି ଲେଖିକାଙ୍କୁ ଉତ୍ସାହିତ କରିବେ ଏବଂ ପୁସ୍ତକ ସମ୍ପର୍କରେ ସେମାନଙ୍କର ମୂଲ୍ୟବାନ ମତ ଉପସ୍ଥାପନ କରିବେ। ଅନୁରୋଧ କରୁଛି ସହଯୋଗୀମାନଙ୍କୁ, ଅତିଥି ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବେ। ବାବାଜୀ ଶ୍ରୀ ସନତ ସୁଜାତାନନ୍ଦ ଦାସ ମହାରାଜ, ଶ୍ରୀଯୁକ୍ତ ଦାସ ବେନହୁର, ଶ୍ରୀ ପ୍ରବୋଧ ରଥ, ଡକ୍ଟର ଜୟକୃଷ୍ଣ ଚୌଧୁରୀ ଏବଂ ଶ୍ରୀମତୀ ମନୋରମା ଚୌଧୁରୀ। ଡକ୍ଟର ପ୍ରତିଭା ଶତପଥୀ, ପଦ୍ମବିଭୂଷଣ ଶ୍ରୀ ସୁଦର୍ଶନ ସାହ, ଗୁରୁତୁଲ୍ୟ ଦାସ ବେଲହୁର ସାର, ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ପ୍ରବୋଧ ରଥ ମହାଶୟଙ୍କ ସମେତ ସାହିତ୍ୟର ଅନେକ ବରିଷ୍ଠ ପୁରୋଧାମାନଙ୍କୁ ଏବଂ ସର୍ବୋପରି ମୋର ମାର୍ଗଦର୍ଶକ ଡକ୍ଟର ଜୟକୃଷ୍ଣ ଚୌଧୁରୀଙ୍କୁ ମୋର ଭକ୍ତିଗତ ବିନମ୍ର ପ୍ରଣାମ ଜଣାଉଛି। ପୂଜ୍ୟ ବାବାଜୀ ମହାରାଜ, ଯିଏକି ମୋର ସ୍ନେହଭରା ନିମନ୍ତ୍ରଣର ମାନ ରଖି ମୟୂରଭଞ୍ଜରୁ ଆସି ଆମ ଗହଣରେ ଯୋଗ ଦେଇଛନ୍ତି, ତାହା ମୋ ପାଇଁ ବିଶେଷ ମହତ୍ତ୍ୱ ରଖେ। ତାଙ୍କର ଉପସ୍ଥିତି ଅନ୍ୟମାନେ ହୁଏତ ବୁଝିବାରେ ଅକ୍ଷମ ହେବେ, କିନ୍ତୁ ଏହା ମୋ ପାଇଁ ଆରାଧ୍ୟ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଜାଣି ମୁଁ ନିଜର ସୌଭାଗ୍ୟ ମନେ କରୁଛି। ଟାଇମ୍ ପାସ୍ର ପ୍ରକାଶକ ଶ୍ରୀ ସରୋଜ ବଳ ବହିଟିର ନିଖୁଣ ଭାବରେ ପ୍ରକାଶନ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଉପସ୍ଥିତ ସମସ୍ତ ସାହିତ୍ୟିକ, ଭାଷାବିତ୍, ସଙ୍ଗୀତଜ୍ଞ, କବି, ଗାୟକ, ଲେଖକ, ନୃତ୍ୟଶିଳ୍ପୀ, ଚିତ୍ରଶିଳ୍ପୀ, ସାମ୍ବାଦିକ, ପ୍ରାବନ୍ଧିକ, ଅଭିନେତା, ବନ୍ଧୁ ବାନ୍ଧବୀ ଓ ମୋ ନିଜ ପରିବାରବର୍ଗଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି। ବ୍ୟକ୍ତିଗତ ଭାବେ ଆପଣମାନଙ୍କ ମଧ୍ୟରୁ ଅନେକ ହୁଏତ ମୋତେ ଜାଣନ୍ତି ନାହିଁ, ତଥାପି ଆଜିର ଉନ୍ମୋଚନ ସଭାକୁ
निजर बहुमूल्य समय दे गौरव मंडित करिछन्ति। आपण समस्तक उपस्थिति समाज में जिज्ञासु पाठकर अभाव नहीं बोली प्रमाण देवा व्यतीत मो पाई सहस्र आशीर्वाद सम्मान रखे। सत कह गाणी बहटी आपण मान समय नष्ट योग्य कि नुहे किंतु मु अतिशय लोभी जो स्नेह श्रद्धा आशीर्वाद बंटा हुए से बिना द्विधारे मागिबा को कुंठा करेनी। तेणु आपण मानी मिली श्रद्धा और आशीर्वाद अजस्र कृतज्ञता और धन्यवाद जनाऊ। मातृभाषा प्रेम को निज भितर पुनर्जीवित करने प्रयास गत तीन वर्षर जात्रे एभली कौन दिन जाए जो दिन मु गोपाल प्रहराज शब्दकोश व्यवहार करें से आम समस्त एक शब्दर कोणार्क गढ़ी जाइए। तेणु आज आम गहन से ही महामहिम पौत्र शांतनु आचार्य मौसा एवं पौत्री प्रतिभा शतपथी मौसी उपस्थिति मत आशीर्वाद पर मन हो सभार आगधाड़ी दुईज अनुपस्थित गभर भाव मन कर मोर अस्तित्व से हेले मो बापा माँ मो जीवन प्रथम गुरु बंची हुए तो छाती आज गर्वे खुली उठु था निश्चय थी आशीर्वाद करुवे। आज एठारे मोर शाशु एवं मोर बड़ भौणी उभय उपस्थिति मत मो बापा माँ आशीर्वाद पर प्रतीत हो विदेश रही घर मन पड़े बापा माँ मन पड़ती किंतु जहाँ बापा माँ से कौन कर तेणु मुझे मातृभाषा खोजे हुए तो मो भावभक्ति भरा भाव गुहारी ने प्रभु हृदय तरणी जा तेणु मातृभाषा जरिया गला तीन वर्ष अनेक स्नेहर संपर्क से खंजी देता आज कौन एभरी एत जन स्नेह मत मिल पारि था। आज बही विषय किसी कह पूर्व निजर जदि परिचय दिए प्रथम कह कौन लेखक व कवि नुहे मुझे जाने ना मुए एति बुझी मो भितर अल्प बाकी सब जगत एति बुझी मो भितर अल्प बाकी सब जगत सब लीलामय इच्छा तांको इच्छा पूरण माध्यम मात्र जहाँ जेबे हेबाक थाए पूर्व निर्धारित थाए मोर यह भी विश्वास जे आम ये जन्म जो मान संपर्क सेतु गढ़ से आमर पूर्व जन्म किसी ना कि निविड़ संपर्क थाए मुझे मोर पणिजा जहाँ को कलिकता दक्षिणेश्वर मंदिर में माँ काली दर्शन होता शुनी मोर अजा मामू कवियत्र उपाधि एवं पणि अजा को विद्याभूषण उपाधि तत्कालीन धराकट राजा मिली जड़े देवी उपासक जड़े कृष्ण भक्त से मानकर किसी सारस्वत अभिलाष हुए तो मो मध्यम पूर्ण हो प्रभु इच्छा थी। विवाह परे स्वामी पिला छुआ घर जंजाल भूली जाइली निज भितर लेखालेखी कर सौक थी पैंडेमिक समय रे कोरोना दाउरे युवटुब मोर विकल मन भाव सगर में मंथित होबारे लगला भाव बलवत्तर हेले कलम धार में बही जावाई शब्द खोजे। तेणु धीरे धीरे निज भितर सुप्त रही कविटर अंकुरोद्भव हो चेर धरवे लगला जीवन में आगक बढ़िया शिक्षा गुरु और दीक्षा गुरु उभय आशीर्वाद आवश्यक हुए। नीतिदिनिया जीवन में भाषार व्यवहार नथिला ताहा भूली जावा स्वाभाविक तेणु निज भितर मातृभाषा को पुनरुद्धार करिवार इच्छा सह निज उपर क्षीण आत्मविश्वास मन को अत्यंत व्यस्त करिवार लगला। आउ जेकोनसी क्षेत्र में जिज्ञासा बलवत्तर हेले गुरु भेट हुए जो दिन साहित्य टुंगी जरिया मोर साहित्य गुरु डॉक्टर जयकृष्ण चौधरी को केवल व्हाट्सएप माध्यम भेटी से दिन बोधे सारस्वत साधना पथर प्रथम सोपान चढ़ी थे आज जाए जहाँ भी लिखी जहाँ भी शिखी सब श्रेय तांकर
ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଏ ପୁସ୍ତକ ରଚନାର ପ୍ରଚ୍ଛଦ ପଟରେ ଥିବା କାହାଣୀ ବିଷୟରେ ଦୁଇପଦ କହିବି। ଥରେ ମୋର ଗୋଟିଏ କବିତା ଜୟକୃଷ୍ଣ ଭାଇଙ୍କୁ ଭଲ ଲାଗିଥିଲା। ତାର ଶୀର୍ଷକରେ ସେ କହିଥିଲେ ବିପ୍ରଲବ୍ଧା ନାଁ ରଖିବା ପାଇଁ। ମୁଁ ତାର ଅର୍ଥ ସେତେବେଳେ ଜାଣିନଥିଲି। ଯେତେବେଳେ ତାଙ୍କୁ ପଚାରିଥିଲି ସେ କହିଥିଲେ ମୋତେ ଅଷ୍ଟନାୟିକା ଉପରେ ରିସର୍ଚ୍ଚ କରିବା ପାଇଁ। ସେଠାରେ ହୁଏତ ମୋର ଅଷ୍ଟନାୟିକାର ମୂଳଦୁଆ ପଡ଼ିଥିଲା ଏବଂ ଏହି ପୁସ୍ତକର ଯାତ୍ରା ଅଜାଣତରେ ଆରମ୍ଭ ହୋଇଥିଲା। ଧୀରେ ଧୀରେ କରି ଅନେକ କବିତା ନାଟ୍ୟଶାସ୍ତ୍ରର ଅନ୍ୟ ନାୟିକା ରୂପରେ ଜନ୍ମ ନେଇଥିଲେ। ଅଳ୍ପ କେତୋଟି କବିତା ଏକାଠି ହେବା ପରେ ଦିନେ ମୁଁ କହିଥିଲି, ଅନେକ ଶ୍ରୋତା ବନ୍ଧୁ ପରିବାର କହୁଛନ୍ତି ବହିଟିଏ ପ୍ରକାଶ କରିବା ପାଇଁ। ଭାଇ ଟିକେ ହସିଦେଇ କହିଲେ, ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ ଆଶା ଅନୁଯାୟୀ ଫଳପ୍ରାପ୍ତି ପାଇଁ। ପୁସ୍ତକ ପ୍ରକାଶ କରିବା ପାଇଁ ଏତେ ତତ୍ପର ହେବା କ'ଣ ଆବଶ୍ୟକ, ସାଧନା ଜାରି ରହୁ। କିଛି ଦିନ ପରେ ପୁଣି କହିଲି, ସମସ୍ତେ କହୁଛନ୍ତି, ମୋ ପିଲା କି ସ୍ୱାମୀ ହୁଏତ ଏଗୁଡ଼ା କେବେ ବୁଝିବେନି, ତେଣୁ ଅନୁମତି ଦେଲେ ସବୁତକ ଗୋଟିଏ ଜାଗାରେ ରହିଥାନ୍ତା। ସ୍ନେହବଳା ସ୍ୱରରେ କହିଥିଲେ, ଖାଲି କବିତା ଗୁଡ଼ିକୁ ନେଇ ବହିଟିଏ ପ୍ରକାଶ କଲେ ହୁଏତ କିଛି ଲୋକ ପଢ଼ି ପରେ ଭୁଲିଯିବେ, ଯେହେତୁ ଓଡ଼ିଆ ଭାଷାରେ ଅଷ୍ଟନାୟିକା ଉପରେ ବିଶେଷ ଗବେଷଣା କାମ ହୋଇନାହିଁ। ଯଦି କିଛି ପ୍ରକାଶ କରିବାକୁ ଇଚ୍ଛା ତାହେଲେ ଏହା ଉପରେ ଯଥେଷ୍ଟ ଗବେଷଣା କରି ତତ୍ ସମ୍ବନ୍ଧୀୟ କବିତା ଗୁଡ଼ିକୁ ଏକତ୍ର କରି ବହିଟିଏ ମୁଦ୍ରଣ କରିପାର। ଉଦାହରଣ ଦେଇ କହିଥିଲେ ଇଟା ଯେତେ ବେଶୀ ଭାଟିରେ ପୋଡ଼ି ହୁଏ ସେତେ ବେଶୀ ଟାଣ ହୁଏ। କଞ୍ଚା ଇଟାରେ ଘର କଲେ ଘର ଭୁଶୁଡ଼ି ଯିବାର ସମ୍ଭାବନା ଯଥେଷ୍ଟ ବେଶୀ। ତେଣୁ ସେ ଉପଦେଶ ଦେଇଥିଲେ, ଯଦି ଭଲ କାମ କରିବାର ଇଚ୍ଛା ଯାହା ସ୍ଥାୟୀ ହୋଇ ଅନ୍ୟର କାମରେ ଆସିପାରିବ ସେଭଳି ପୁସ୍ତକ ମୁଁ ରଚନା କରିବା ଉଚିତ। ସେଦିନ ଥିଲା ସ୍ୱାତି ନକ୍ଷତ୍ରର ସେହି ସିଅରିତ ତିଥି, ଯେତେବେଳେ ମୋ ହୃଦୟର ସାମୁକାରେ ପଡ଼ିଥିବା ଶିବର କଣାଟି ମୁକ୍ତାରେ ପରିଣତ ହେବାକୁ ଆରମ୍ଭ କଲା। ବହିଟି ବିଷୟରେ ଜୟକୃଷ୍ଣ ଭାଇ ଏବଂ ପୂଜ୍ୟ ବାବାଜୀ ମହାରାଜ ଏବଂ ଦାସବେନୁର ସାର ନିଜ ନିଜ ମନ୍ତବ୍ୟ ରଖିପାରନ୍ତି, ତେଣୁ ମୁଁ କେବଳ ଏତିକି କହିବି, ଅଷ୍ଟନାୟିକା ତତ୍ତ୍ୱ କବିତା ଏକ ଗବେଷଣାମୂଳକ ପୁସ୍ତକ। ଯଦି ଆମେ ଭାବୁ ସମାଜ ସଭ୍ୟତା ଯେତେ ଉନ୍ନତି କରୁଛି ଭାବ ଜଟିଳତା ସେତେ ବଢ଼ୁଛି, ମୋ ମତରେ ତାହା ସତ ନୁହେଁ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ପୂର୍ବରୁ ରଚିତ ଏବଂ ସେଥିରେ ସେ ନିଖୁଣ ଭାବରେ ଯାହା ସବୁ ତଥ୍ୟ ନାୟକ ନାୟିକା ଭେଦରେ ଲେଖି ଯାଇଛନ୍ତି ସେଥିରୁ ମନେ ହୁଏ ଭାବ ଚିରନ୍ତର। ବହିଟିର ମୂଳ ତତ୍ତ୍ୱ ରସ ଓ ଭାବ ଓ ରସ ଉପରେ ଆଧାରିତ। ମିଳନ ଓ ବିରହର ଅନୁଭବ ଆମ ଜୀବନର ଅନ୍ତରଙ୍ଗ ଭାବ। ଭାବ ହେଲା ମନୁଷ୍ୟର ମାନସିକ ସ୍ଥିତି ବା ଅନୁଭବ। ରସ ସହ ଭାବର ନିତ୍ୟ ସମ୍ବନ୍ଧ, ଅର୍ଥାତ୍ କୌଣସି ଭାବହୀନ ରସ ନାହିଁ କିମ୍ବା ରସହୀନ ଭାବ ନାହିଁ। ଜଗିଚ ଭରତ ମୁନି ପ୍ରଥମେ ନାୟିକାମାନଙ୍କ ଅବସ୍ଥାକୁ ନେଇ ଅନେକ ଶ୍ରେଣୀରେ ସେମାନଙ୍କୁ ବିଭକ୍ତ କରିଥିଲେ। ସେମାନଙ୍କୁ ମୁଖ୍ୟତଃ 8ଟି ଶ୍ରେଣୀରେ ରଖିଛନ୍ତି। ଦ୍ୱିତୀୟ ଭାଗରେ ନାୟିକାମାନଙ୍କର ସେହି ମୂଳ ଭାବକୁ ନେଇ ଶୃଙ୍ଗାର ରସରେ ପାରମ୍ପରିକ ଏବଂ ଆଧୁନିକ ଶୈଳୀରେ ପ୍ରତ୍ୟାତ୍ମକ ଚିତ୍ରଣ କରିବାକୁ ମୁଁ ଚେଷ୍ଟା କରିଛି। ମୋର ଆଶା ଏବଂ ବିଶ୍ୱାସ, ବିଭିନ୍ନ କଳା ପ୍ରତି ଆବେଗ ରଖୁଥିବା ଅନେକ ଶ୍ରେଣୀର ଜ୍ଞାନ ପିପାସୁ ପାଠକଙ୍କୁ ନିଜ ନିଜର ଦୈନନ୍ଦିନ ଜୀବନର ଆଚରଣକୁ ବିଶ୍ଳେଷଣ କରିବାକୁ ପ୍ରୋତ୍ସାହିତ କରିପାରେ। ତାହା ମଧ୍ୟ ପାଠକର ନିଜ ଜୀବନରେ ଉଠୁଥିବା କିଛି ଜଟିଳ ପ୍ରଶ୍ନର ସରଳ ଉତ୍ତର ଖୋଜିବାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାହାଯ୍ୟ କରିପାରେ। ଆଧୁନିକ ଯୁଗରେ ଏଭଳି ପୁସ୍ତକର ଆବଶ୍ୟକତା କ'ଣ? ସାହିତ୍ୟ ଓ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ମୌଳିକ ବିଷୟଗୁଡ଼ିକୁ ଆଗାମୀ ପିଢ଼ି ପାଇଁ ବଞ୍ଚାଇ ରଖିବା ଏବଂ ତାକୁ ନୂତନ ପିଢ଼ିକୁ ହସ୍ତାନ୍ତରିତ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରିବା ପ୍ରତ୍ୟେକ ପିଢ଼ିର କର୍ତ୍ତବ୍ୟ ବୋଲି ମୋର ମନେ ହୁଏ। ବହିଟିର ପ୍ରାରମ୍ଭରେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଜନୀ ଘୋଷଙ୍କର ଅଭିମତ, ପ୍ରଚ୍ଛଦ ପଟରେ ଦାସ ବେନୁର ସାର୍, ଶ୍ରୀ ଗୌରହରୀ ଦାସ ସାର୍ ଏବଂ ଡକ୍ଟର ପ୍ରତିଭା ଶତପଥୀ ମାଉସୀ ନିଜର ଅଭିମତ ଦେଇଛନ୍ତି। ସେମାନଙ୍କ ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ମୁଁ ବିନମ୍ରତାର ସହ କୃତଜ୍ଞତା ଜଣାଉଛି। ଦାସ ବେନୁର ସାର୍ ଥରେ ମୋତେ ଅତି ସ୍ନେହରେ କହିଥିଲେ,
be the ocean, not a flowing river. Nadi bahi jai, sukhi jai, haji jai sagara dehare. Tar satta bilin habara, sambhavana jathesto besi. Kintu sagara, tar bishala bapu nei, atal rahe. तेणु निजर कलात्मक आवेग प्रति सजग रुह निजको महासागर परिवार सर्वदा प्रयत्नशील हो आई होप सर विद दिस बुक आई एम इंचिंग टुवर्ड्स योर एक्सपेक्टेशंस श्री प्रकाश प्रधान भाई जी कि आज चेन्नई रु आसी आम संगे जोग देइछंती कथा छोरे कहिथिले दुनिया रे एते लोक जीव जंतु जन्म नेउछंती तथापि भगवान आमको जन्म कहीं देखते तार अर्थ प्रभु कौन सी निर्दिष्ट काम जहाँ आम अन्न मैंने करें ना से आमको जन्म देते मुझे भावी ए बहटी प्रभु बोधे मत चयन करेंगे नचे मुझे लेखक व कवि नुहे केवी स्वप्न आशा करी सभ्यता और संस्कृति बंची रही साहित्य बंची रहा आवश्यक तेणु प्रत्येक पीढ़ीर कर्तव्य रही से दिगरे प्रयास करेतु यार विषय वस्तु आम समस्त दैनंदिन जीवन मूलतत्व सह जड़ित तेणु तार प्रसार पर एक विशेष सभार आयोजन बोली मनी आपण मानक श्रद्धास्पद विदग्ध श्रोत मंडली पाखे मोर आवेदन पहुँचाई जो मैंने मतलब साय कर समस्त पाखे वास्तव में कृतज्ञ एन मध्य मु श्री जितेन्द्र महांती सभाई पद्मश्री पंडित अंतर्यामी मिश्र श्रीमती लोबामुद्रा महांती डॉक्टर रोमाकांत मिश्र दासमेनुर सार श्री वैष्णवचरण महांती श्री निहार शतपथी डॉक्टर जयकृष्ण चौधरी सैयद सुलेमन मल्ली भाई कवि प्रभाकर और कवि सत्यानाश भाई सरोज बल विश्वजित दास राजेश रंजन महांती को विशेष कृतज्ञता जनाऊँ कार्यक्रम आरंभ में श्री विभूति भूषण गणनायक श्री शांतनु आचार्य अनुराग एवं सहकलाकार मैंने जो देवीस्तुति परेशन कले से समस्त को मु कृतज्ञता जनाऊँ मो अजाखर समस्ते अनेक पीढ़ी देवी उपासक थे दशहरा को नहीं मो पादिन अनेक स्मृति जीवित हो गला तीन वर्ष ते नवरात्रि समय माँ कृपार भजन टी मो कलम अवतरी अष्टमी तिथि तेणु आज शारदीय सन्धार तार परेषण मोपाई विशेष मान्यता रखे अष्टनायिक सम्बन्धी मोर आउ दुईट कविता नहीं संगीत एवं ओडिशी नृत्यर परेषण करने आज विशेष प्रस्तुति रही से मु बर्णाली होता श्री अग्निमित्र बेहरा गुरुधनेश्वर स्वाई श्री रूपकुमार परिडा एवं विश्वजित दास को अग्रिम हार्दिक कृतज्ञता जनाऊँ सभार समस्त श्रोता विशेषकर जो मैंने सहर बाहर आसी मोर स्कूल कलेज सांग मैंने जो मानक मुझे दिन पर देखुची से समस्त को मुझे धन्यवाद जनाऊँ कि आज सांघ्य आसर आयोजन जो मैंने मत करते स्पेशल थैंक्स आई वुड लाइक टू गिव टू माय फोर यंग बट स्ट्रांग पिलर्स देयर सरोज विश्वजीत राजेश एंड फॉर देयर काउंटलेस सपोर्ट टू ऑल माय फ्रेंड्स एंड फैमिली बैक होम हु विश टू बी हियर टुडे बट दे विल बी सीइंग द रिकॉर्डिंग लेटर थैंक यू ऑल फॉर बीइंग पार्ट ऑफ माय जर्नी सेंडिंग यू लव फ्रॉम ओडिशा Last but not least, to my husband and to my two little daughters, who always encouraged me to push my boundaries. So like them, ajira sabhare upasthita aneka varishtha chandana rukhyara chhaya tale mor pustakara prathama pustakara janma tenu asha karuchi apan samaste taku aashirvad karantu se prasphutita heu dirghajivi heu patakadhi ki labha karu आज मुकसाखी और मुख्य अतिथि मंचासीन लीलामय महाप्रभु श्री जगन्नाथ मोर त्रुटि थे क्षमा करतु आम समस्त कल्याण करतु यही कामना सह मु वक्तव्य शेष करी साहित्य जयंती मातृभाषा जय जगन्नाथ
पूर्ण भाव आरंभ हाबू परसी चलते से मोर हार्दिक कृतज्ञता तेज सुधीवृंद मो आगे मुझे एक तारक उच्चकित सारस्वत आकाश ये प्रत्येक श्रोता जड़े जड़े ओडार मान्यगण्य सुधीवृंद निज निज कक्ष तुंगी तारका तेणु आपण मान समस्त को मु अभिवादन करुच्ची अभिनंदन जनाऊँ प्रणाम करुच्ची कथाटा सामान्य हास्यकर मन ये आपण मान सम्मुखें मोर अवस्था महाभारत युद्ध प्रारंभ पार्थं भले सीदंती मम गात्राणि मुखंच परिशुष्यति विपतिश्च शरीरिणी लोमहर्षश्च जायते ओठ सुखी जाऊँगी देह फरी उठुची कारण एठी ए सभारे जो जो मैंने बसिंट से मैंने ओडिया साहित्यर एत बड़ बड़ तुंग व्यक्तित्व मु कहले एकदा अत्युक्ति भेत लगे किंतु यही बही पढ़ी आम प्रकृति में भाषा शिखीचु ओडिया आधुनिक ओडिया साहित्यर भीष्म पितामह शांतनु आचार्य को प्रणाम करमर प्रतिभामयी कवि प्रतिभासत्व निम्ते प्रणाम करा छड़ा ये बहु बहु दास बेनहुर सार अच्छा आमर बाबा सच्चिदानंद अच्छा बहु साहित्यक ये अच्छा आमर हास्य कवि कवि प्रभाकर समस्त आगे मोर कह दृष्टता आज यहीपाई जे मत सुश्री मनोरमा ये अनुरोध कर कारण ये गोटे आम जात्रार कहानी वर्णना करने बही जो आम देखल प्रति बहीपाई पचरे गोटे कहानी थाए गोटे जात्रा थाए आरु बेले बेले बहु बौद्धिक प्रश्न मुंड टे उठी थाए तेरे कथा मूल रूप है सुश्री मनोरम सांगे मोर जिते साहित्य टुंगी परिचय है से प्राय ओडिया भाषा विस्मृत होवार अवस्था तार कारण हूँ पति भास्कर पाणिग्राही जड़े आमेरिकीय उद्योगपति आंकर ओडिसी नृत्य प्रवीणा कन्या दुईटी अनर्गल भाव स्वतस्फूर्त भाव इंग्राजी कथबार्ता करते तेणु घरे कथबार्ता होता भाषा हिंदी कि इंग्राजी तेणु से परिस्थिति रे आमर जत चिन्ह परिचय देला मु प्रथमे किसी हिंदी कविता पढ़ी थी से कविता गुड़ाक निसंदेह चमत्कार से गुड़ाक हृदयस्पर्शी आशा करे मनोरमा से कविता गुड़ी को फेर पुस्तक आकार चयन करेंगे एवं ता हिंदी साहित्य को निश्चित भाव एक विराट दान हो यह विश्वास किंतु कर ओडिया भाषा रो जत मत कहे ओडिया भाषा रे कविता लिखा जाऊँगी आश्चर्य पड़े संभाव्य सफलता विषय टी सन्देहानी तेरे दिन पर दिन सी मत आश्चर्यचकित कर चलिए ये कौन सी मनोरमा जी तांकर जो शिशुकंठर दरटी भाषा भि ललित ओडिया उच्चारण से मत पुलकित करते ना ये जड़े सिद्ध साधिका जमती पूर्वजन्म शब्द साधना फेरे फेरी आसी विस्मृतिर अतल गर्भर साहित्यर परिकल्पना कविर हृदय कवितार स्पंदन तोड़ा तेणु ये जगह मु या कह गंजाम भूमि ओडिशा संस्कृतिर महापीठ आज यही छड़े मनोरमा से जन्मस्थल गंजाम भूमि को प्रणाम करुच्ची ओडिया जातीयतार वैजयंती उड़ी
ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର କଳ୍ପନା ସୃଷ୍ଟି ହୋଇଥିଲା ସେଇ ଭୂମିକୁ ଆଜି ମୁଁ ଗର୍ବର ସହିତ ପ୍ରଣାମ କରୁଛି ଏବଂ ପ୍ରଣାମ ମଧ୍ୟ କରୁଛି ମନୋରମାଙ୍କର ସ୍ୱର୍ଗତ ପିତାମାତାଙ୍କୁ ଯିଏ ତାଙ୍କ ହୃଦୟରେ ଓଡ଼ିଆ ଭାଷା ଆଉ ସାହିତ୍ୟର ଉନ୍ମେଷ ଭରି ଦେଇଥିଲେ ଶ୍ରୁତିବୃନ୍ଦ ମୁଁ ଆଶା କରିବି ସେଇ ସ୍ୱର୍ଗୀୟ ଆତ୍ମାଙ୍କ ପାଇଁ ଆପଣମାନେ ଏକ କରତାଳି ପ୍ରଦାନ କରନ୍ତୁ ଆମ ଭାରତୀୟ ସଂସ୍କୃତିରେ ବୌଦ୍ଧିକ ଗବେଷଣା କ୍ଷେତ୍ରରେ ଗୁରୁ ଶିଷ୍ୟ ପରମ୍ପରା ଏକ ଅନନ୍ୟ ସ୍ଥାନ ପରିଗ୍ରହଣ କରିଛି ଆମେ କହୁ ସଦାଶିବ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମାତ୍ ଆଚାର୍ଯ୍ୟ ପର୍ଯ୍ୟନ୍ତମ ବନ୍ଦେ ଗୁରୁ ପରମ୍ପରା କିନ୍ତୁ ଏହା ଭିତରେ ପ୍ରଚ୍ଛନ୍ନ ଥିବା ଏହି ଶ୍ଳୋକରେ ପ୍ରଚ୍ଛନ୍ନ ଥିବା ଦୁଇଟି ଦିଗନ୍ତ ସମ୍ପର୍କରେ ମୁଁ କହିବି ପ୍ରଥମ କଥା ହେଲା ଭାରତୀୟ କଳ୍ପନାରେ ଜ୍ଞାନର ଐଶ୍ୱର୍ଯ୍ୟ ଶ୍ଳୋକ ବା ଯୋଉଟା ଜ୍ଞାନର ଐଶ୍ୱର୍ଯ୍ୟ ଶ୍ଳୋକ ଜ୍ଞାନ ଯୋଉ ଶ୍ଳୋକ ହେଇ ଜ୍ଞାନ ଯୋଉ ଆସିଛି ସେଟା ମଣିଷର ଚେତନାରୁ ଆସିଲେ ମଧ୍ୟ ମଣିଷ ତାକୁ ସୃଷ୍ଟି କରିନି ଏଇଟା ସେଇଥିପାଇଁ ଆମ ଗୁରୁ ବନ୍ଦନାରେ ପ୍ରଥମେ ଅଛନ୍ତି ଆଦିଗୁରୁ ଯିଏ ଶଙ୍କର ଦେବାଦିଦେବ ସଦାଶିବ ଆଉ ମାନବ ଶରୀରଧାରୀ ଗୁରୁମାନେ କେବଳ ସେହି ପରମ୍ପରାକୁ ଟିକେ ଆଗକୁ ଆଗେଇ ନିଅନ୍ତି ନୂଆ ନୂଆ ପଥ ଦେଖାନ୍ତି ଏବଂ ନୂତନ ପିଢ଼ିର ଯେଉଁମାନେ ଲେଖକ ତାଙ୍କୁ ପ୍ରସ୍ତୁତ କରନ୍ତି ଆଉ ଏଥିରେ ଦ୍ୱିତୀୟ କଥାଟି ହେଉଛି ଏଇ ଯେଉଁ ଆମର ଶ୍ଳୋକଟିରେ ଏଇଟା ନୁହେଁ ଗୁରୁ ବନ୍ଦନା ଏଇଟା ହେଲା ଗୁରୁ ପରମ୍ପରାର ବନ୍ଦନା ଏଇ ପରମ୍ପରା କ୍ରମରେ ଶିଷ୍ୟ ଗୁରୁ ହୁଏ ଫେରେ ଜ୍ଞାନ ଗଢ଼ିଚାଲେ ଗୋଟିଏ ପିଢ଼ିରୁ ଆର ପିଢ଼ି ଆଡ଼କୁ ତେଣୁ ଏଇ ଦୃଷ୍ଟିକୋଣରୁ ମୁଁ ଭାବେ ଯେ ଗୁରୁ ଅପେକ୍ଷା ଶିଷ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ ଆମକୁ ମନ ଖାଇବାକୁ ପଡ଼ିବ ଭାରତର ବହୁ ଜ୍ଞାନ ପରମ୍ପରା ଶିଷ୍ୟ ଅଭାବରେ ଆଜି ଅବଲୁପ୍ତ ଅବକ୍ଷୟର ପିଛୁଳ ପଥରେ ବହୁ ଭାଷା ପରମ୍ପରା ଆଜି ଆତ୍ମନାଦ କରୁଛି ମୁଁ ଦୁଃଖର ସହ କହୁଛି ଯେ ଓଡ଼ିଆ ଭାଷା ମଧ୍ୟ ସେଥିରୁ ଉତ୍ତୀର୍ଣ୍ଣ ନୁହେଁ କାରଣ ଶିଷ୍ୟ ନାହାନ୍ତି ସାଧନା ନାହିଁ ଓଡ଼ିଶାର ଯୁବା ଯୁବତୀ ତ୍ରୁଟିପୂର୍ଣ୍ଣ ହିନ୍ଦୀ ବା ଇଂରାଜୀ କହି ଆତ୍ମଗୌରବରେ ଉତ୍ଫୁଲ୍ଲିତ ଓଡ଼ିଆ ସେମାନଙ୍କୁ ଅସମ୍ମାନଜନକ ମନେ ହେଉଛି ଦିନେ ଏ ଭାଷା ଏମିତି ମୃତ୍ୟୁ ସହିତ ଲଢ଼ୁଥିଲା ଅବଦମିତ ହୋଇ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟର ହୁଙ୍କାର ଆଗରେ ସେତେବେଳେ ବଙ୍ଗାଳୀ ଥିଲା ରାଜଭାଷା ଏବେ ଇଂରାଜୀ ଆଉ ହିନ୍ଦୀ ରାଜଭାଷା ପରିସ୍ଥିତି କିଛି ଭିନ୍ନ ନୁହେଁ ଓଡ଼ିଆଙ୍କ ହୀନମାନ୍ୟତା ଆଜି ବି ଅତୁଟ ଯଦି ଲୋକ ସଂଗ୍ରହ ଦିଗରେ ଆମର ଏ ପିଢ଼ି ଅକ୍ଷମ ହେବ ତାହେଲେ କିଏ ଆମକୁ ଭିଡ଼ି ନେବ ଏ ଜାତିର ଚୈତ୍ର ପତାକା ଏ ଜାତିକୁ ରାମକୃଷ୍ଣ ପରମହଂସଙ୍କ ଅପେକ୍ଷା ବିବେକାନନ୍ଦଙ୍କ ଆବଶ୍ୟକତା ବେଶୀ ଗୁରୁ ଅପେକ୍ଷା ଶିଷ୍ୟର ଆବଶ୍ୟକତା ବେଶୀ ବକ୍ତା ଅପେକ୍ଷା ଶ୍ରୋତାର ଆବଶ୍ୟକତା ବେଶୀ ଆଉ ଏହି ପରିପ୍ରେକ୍ଷୀରେ ମୁଁ ନମ୍ର ସୁଶୀଳା ସୁଶ୍ରୀ ମନୋରମାଙ୍କୁ ମୋତେ ଗୁରୁ ରୂପେ ଗ୍ରହଣ କରି କୃତାର୍ଥ କରିଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏହି ଜ୍ଞାନ ପରମ୍ପରା ସମ୍ପର୍କରେ ମୁଁ ଉଲ୍ଲେଖ କରିବାର ଏହି କାରଣଟି ହେଲା ଯେତେବେଳେ ଅଷ୍ଟନାୟିକା ଉପରେ ଆମେ ଲେଖିବା ପାଇଁ ସ୍ଥିର କଲୁ ସେତେବେଳେ ଆମ ଆଗରେ ବିରାଟ ପ୍ରତ୍ୟୟ ହେଇ ଯାହା ଠିଆ ହେଲା ସେଇଟା ହେଲା ଆମର ସଂସ୍କୃତ ଜ୍ଞାନର ଅଭାବ ଭାରତ ସ୍ୱାଧୀନତା ପାଇଲା ପରେ ସଂସ୍କୃତ ଭାଷା ସହିତ ତାର ଗର୍ଭନାଳି କାଟିଦେଲା ସଂସ୍କୃତ ଭାଷା ଅପାନ୍ତୟ ହେବା ହତାରୁ ସଂସ୍କୃତ ଶିଷ୍ୟମାନେ ଉଭେଇ ଗଲେ ରାତାରାତି ଆମ ସଂସ୍କୃତି ଆମ ଜ୍ଞାନ ପରମ୍ପରାରୁ ଆମେ ବିଚ୍ଛିନ୍ନ ହୋଇପଡ଼ିଲୁ ଇଂରାଜୀ ଆମର ସମସ୍ତ ଜ୍ଞାନର ଉତ୍ସ ହୋଇ ରହିଲା ମୁଁ ଅନେକ ଦୁଃଖ ଲଜ୍ଜାର ସହିତ କହିବାକୁ ଚାହୁଁଛି ଯେ ମୋର ସାଂସ୍କୃତିକ ଉତ୍ତରାଧିକାର ଅର୍ଥାତ୍ ଭରତଙ୍କ ନାଟ୍ୟଶାସ୍ତ୍ରକୁ ବୁଝିବା ପାଇଁ ମୋତେ ଇଂରାଜୀ ଭାଷାର ସାହାଯ୍ୟ ନେବାକୁ ପଡ଼ିଲା ଭାରତର ଭୂରାଜନୈତିକ ପରିସ୍ଥିତିରେ ଏହାର ସମାଧାନ ଗୋଟିଏ ଯେତେ ଉଚ୍ଚାଙ୍ଗ ସାହିତ୍ୟ ବା ଜ୍ଞାନ ସୃଷ୍ଟି ହୋଇଛି ତାକୁ ଆମକୁ ଓଡ଼ିଆରେ ଅନୁବାଦ କରିବାକୁ ପଡ଼ିବ ତାହା ଉପନ୍ୟାସ ହେଉ ସମାଜ ବିଜ୍ଞାନ ହେଉ ଅର୍ଥତତ୍ତ୍ୱ ହେଉ ବା ପଦାର୍ଥ ବିଜ୍ଞାନ ହେଉ ଯଦି ସହସ୍ରାବ୍ଦୀ ତଳର ମୃତ ହିବ୍ରୁ ଭାଷା ଜ୍ଞାନର ଭାଷାରେ ପରିଣତ ହୋଇପାରିଲା ତେବେ ତାହା ଓଡ଼ିଆ ଭାଷାରେ ସମ୍ଭବ ନହେବ କାହିଁକି ଏହାର ପଶ୍ଚାତ୍ତରେ ରାଜନୈତିକ ଇଚ୍ଛାଶକ୍ତିର ବିଶେଷ ଭୂମିକା ଥିଲେ ମଧ୍ୟ
ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ପାଇଁ ଏହା ଅଧୁନା ସମୟର ଏକ ଉଦାତ୍ତ ଆହ୍ୱାନ। ଏହି ପୃଷ୍ଠଭୂମିରେ ଭରତଙ୍କ ଅଷ୍ଟନାୟିକା ସମ୍ପର୍କରେ କିଛି ଆଲୋଚନା ଅବଶ୍ୟ ଉଚିତ ହେବ, କାରଣ ଏ ଦାୟିତ୍ୱ ମୋତେ ମନୋନା ଦେଇଛନ୍ତି। ନାଟ୍ୟଶାସ୍ତ୍ର ପାରମ୍ପରେ ଭରତ ନାଟ୍ୟବେଦର ସୃଷ୍ଟି ପଛର କାରଣ ସମ୍ପର୍କରେ କହିଛନ୍ତି ଯେ ଜାତି ବର୍ଣ୍ଣ ନିର୍ବିଶେଷରେ ମଣିଷକୁ ବିମଳ ଆନନ୍ଦ ପ୍ରଦାନ କରିବା ନାଟ୍ୟର ଲକ୍ଷ୍ୟ। ଆଉ ସେଥିପାଇଁ ବ୍ରହ୍ମା ଋଗ୍ବେଦରୁ ପାଠ୍ୟ, ଯଜୁର୍ବେଦରୁ ଅଭିନୟ, ସାମବେଦରୁ ସଙ୍ଗୀତ ଓ ଅଥର୍ବବେଦରୁ ରସ ନେଇ ପଞ୍ଚମ ବେଦ ରଚନା କଲେ। ବ୍ରହ୍ମାଙ୍କଠାରୁ ଭରତ ଏହା ଗ୍ରହଣ କରି ତାଙ୍କର ସତେକ ପୁତ୍ର ବା ଶିଷ୍ୟଙ୍କ ସାହାଯ୍ୟରେ ଅଭିନୟର ତିନୋଟି ବୃତ୍ତି ବା ପ୍ରକାର ଭେଦ ସୃଷ୍ଟି କଲେ। ସେ ବୃତ୍ତି ଗୁଡ଼ିକ ହେଲା ବାଚନିକ ବା ଭାରତୀ, ଶକ୍ତି ଓ ଆଡମ୍ବରପୂର୍ଣ୍ଣ ବୃତ୍ତି ବା ସାତ୍ୱତୀ, ଉଦ୍ଦାମ ବା ଆରଭଟି। ଏ ତିନି ବୃତ୍ତି ଯାକ କେବଳ ପୁରୁଷମାନେ ଏଇ ନାଟ୍ୟରେ ସଂଶ୍ଲିଷ୍ଟ ଥିଲେ। ତେଣୁ କିନ୍ତୁ ଯେତେବେଳେ ଭରତ ଏହାକୁ ନେଇକି ବ୍ରହ୍ମାଙ୍କ ପାଖକୁ ଯାଉଛନ୍ତି, ବ୍ରହ୍ମା ତାଙ୍କୁ କହୁଛନ୍ତି ନା ତୁମକୁ ଆଉ ଗୋଟିଏ ବୃତ୍ତି ଯୋଗ କରିବାକୁ ପଡ଼ିବ, ଯୋଉଟା ହେଲା ଲଳିତ ଅଭିନୟ ବା କୈଶିକ ବୃତ୍ତି। ପ୍ରଥମ ତିନୋଟି ନାଟ୍ୟ ବୃତ୍ତିରେ ପୁରୁଷ ଅଛନ୍ତି, ଏଥିରେ ପୁରୁଷ ସହ ନାରୀ ରହିବାକୁ ବାଧ୍ୟ। କୈଶିକର ଅନ୍ତଃସ୍ୱର ହେଲା ଲଳିତ ଶୃଙ୍ଗାର, ତେଣୁ ଏହି ନାଟ୍ୟର ଭାବ ପ୍ରକାଶ ଓ ପ୍ରୟୋଗ ପାଇଁ ପୁରୁଷ ସହିତ ନାରୀର ଆବଶ୍ୟକତା ରହିଲା। ଆଉ ଏହି ପରମ୍ପରା ପାଇଁ ବ୍ରହ୍ମା ଅପ୍ସରାମାନଙ୍କୁ ସୃଷ୍ଟି କଲେ। ସ୍ୱାତି ଓ ନାରଦ ଏମାନେ ଦୁଇଜଣ ପୁରାଣ ବର୍ଣ୍ଣିତ ଋଷି, ଗନ୍ଧର୍ବମାନଙ୍କ ସହିତ ବାଦ୍ୟଯନ୍ତ୍ର ବାଦନ କଲେ ଏବଂ ନାଟ୍ୟାଭିନୟ ଆରମ୍ଭ ହେଲା। ତେବେ ଏ ଅଭିନୟ ରାକ୍ଷସମାନଙ୍କୁ ଦେବତାମାନଙ୍କ ଠାରୁ ହୀନସ୍ଥାନ ଦିଆଯିବାରୁ କ୍ରୋଧାନ୍ତ ରାକ୍ଷସମାନେ ଅଭିନୟରେ ବିଘ୍ନ ସୃଷ୍ଟି କରିବାକୁ ଲାଗିଲେ। ତେଣୁ ଭରତଙ୍କ ଅନୁରୋଧରେ ବ୍ରହ୍ମା ବିଶ୍ୱକର୍ମାଙ୍କୁ ରଙ୍ଗମଞ୍ଚ ଓ ନାଟ୍ୟଶାଳା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ଭରତଙ୍କ ଏଇ ଆମେ ଆଜି ଯେଉଁ ନାଟ୍ୟମଞ୍ଚ ଦେଖୁଛେ ତାହା କିଭଳି ହେବ, ତାର ଆୟତନ କେମିତି ରହିବ, ଏ ସବୁ ଭରତଙ୍କ ନାଟ୍ୟଶାସ୍ତ୍ରରେ ଏ ସମସ୍ତର ବର୍ଣ୍ଣନା ରହିଛି। ଆମେ ଭାରତୀୟ ସଂସ୍କୃତିର ସେଇ ଆଦିଲଗ୍ନରେ ଏକ ପଟରେ ଆମେ ଅପୂର୍ବଶୀୟ ବୈଦିକ ମନ୍ତ୍ର ଦ୍ରଷ୍ଟା ମୁନିଋଷିଙ୍କୁ ଦେଖିବା ବେଳେ ଅପର ଦିଗରେ ଆମେ ଦେଖୁଛୁ ନାଟ୍ୟବେଦର ପ୍ରଣେତା ଭରତଙ୍କୁ, ରାମାୟଣ ପ୍ରଣେତା ମହର୍ଷି ବାଲ୍ମୀକିଙ୍କୁ ଏବଂ ମହାଭାରତ ଅଷ୍ଟାଦଶ ପୁରାଣର ରଚୟିତା ବ୍ୟାସଙ୍କୁ। ଏଇମାନେ ଭାରତକୁ ଏକ ଅଦ୍ଭୁତ ସାଂସ୍କୃତିକ ଶୃଙ୍ଖଳାରେ ବାନ୍ଧି ନେଇଛନ୍ତି, ଯାହା ସହସ୍ର ବର୍ଷ ପରେ ମଧ୍ୟ ଅତୁଟ ରହିଛି, ଅନାଦି ଅକ୍ଷୟ ଭାବରେ ବଞ୍ଚି ରହିଛି। ନାଟ୍ୟଶାସ୍ତ୍ର ଏକ ବିଶାଳ ସମୁଦ୍ର, ତା ସେଥିରେ ମାନେ 36 ଅଧ୍ୟାୟ, ମତାନ୍ତରରେ 35 ଅଧ୍ୟାୟ ରହିଛି, କିନ୍ତୁ ଏହାର ସାମାନ୍ୟ ଭେଦ ଅଧ୍ୟାୟରେ ରହିଛି ନାୟିକା ଭେଦ ଏବଂ ଅଷ୍ଟନାୟିକାର ତତ୍ତ୍ୱ ବର୍ଣ୍ଣନା। ମନୋରମାଙ୍କ ଏହି ପୁସ୍ତକ ଖାଲି ଓଡ଼ିଶାରେ କାହିଁକି, ଭାରତର ଅନ୍ୟାନ୍ୟ ଭାଷାରେ ମଧ୍ୟ ବିରଳ। ତେଣୁ ଏହି ଗବେଷଣାତ୍ମକ ପ୍ରବନ୍ଧ ଓ କବିତା ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଓ ପ୍ରାର୍ଥନା କରୁଛି ଯେ ତାଙ୍କର ସାରସ୍ୱତ ସାଧନା ବଳବତ୍ତର ରହୁ ଏବଂ ଉତ୍ତରୋତ୍ତର ସୁପୃଷ୍ଟ ହେଉ। ପରିଶେଷରେ ଆଉ ଗୋଟିଏ ମାତ୍ର କଥା କହି ମୁଁ ବାଣୀକୁ ବିରାମ ଦେବାକୁ ଚାହୁଁଛି। ରାମାୟଣ ଅରଣ୍ୟକାଣ୍ଡରେ ମାରିଚ ରାବଣଙ୍କୁ କହୁଛନ୍ତି, ସୁଲଭ ପୁରୁଷ ରାଜନ ସତତମ ପ୍ରିୟବାଦିନ ଅପ୍ରିୟ ଚପଥ୍ୟ ବକ୍ତାଶ୍ରୋତା ସୁଦୂର୍ଲଭା। ଜ୍ଞାନ ରାଜ୍ୟରେ ଅପ୍ରିୟ ସତ୍ୟର ଗୁରୁତ୍ୱ ବହୁତ ବେଶୀ। ମୁଁ ଆଶା କରୁଛି ମନୋରମାଙ୍କ ସହ ପାଠକମାନଙ୍କର ଯୋଗାଯୋଗ ପାଇଁ କିଛି ବ୍ୟବସ୍ଥା ପ୍ରକାଶକ ମହୋଦୟ କରିଥିବେ, ତେଣୁ ପ୍ରିୟ ଅପ୍ରିୟତାର ଉଦ୍ଧାରେ ପୁସ୍ତକର ଆଲୋଚନା ହେଉ, ଶବ୍ଦର ସମାଲୋଚନା ହେଉ, ଏଥିପାଇଁ କିଛି ସଂଗଠନ ସୃଷ୍ଟି ହେଉ ଏବଂ ଭାବ ପ୍ରକାଶ ପାଇଁ ମାନକ ଶବ୍ଦାବଳୀ ନିର୍ଦ୍ଦିଷ୍ଟ କରାଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ବାବାଜୀ ମହାରାଜ, ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ମହୋଦୟ ଏବଂ ଏ ବହିର ପ୍ରକାଶକ ଆଦରଣୀୟ ସରୋଜ ବଳ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ବିବୃଦ୍ଧ ମଣ୍ଡଳୀ, ଅଞ୍ଜନା ଜନ୍ମ ଦେଲେ ହନୁମାନଙ୍କୁ ପ୍ରଥମ ପୁତ୍ର, ହନୁମାନ ଜନ୍ମ ହଉ ହଉ
ତାଙ୍କୁ ଭୋକ ଲାଗିଲା, ସେ ଚାହିଁଲେ ଚାରିଆଡ଼କୁ କ'ଣ ଖାଇବି। ସୂର୍ଯ୍ୟ ଉଇଁ ଆସୁଥିଲେ, ଲାଲ ଟହଟର ସୂର୍ଯ୍ୟ, ହନୁମାନଙ୍କୁ ସେ ଖାଦ୍ୟ ବସ୍ତୁ ଭଳି ଦିଶିଲେ। ସେ ଉଠିଗଲେ ସିଧା ତାଙ୍କୁ ଗିଳିବାକୁ। ମନୋରମାଙ୍କର ଇଏ ହେଉଛି ପ୍ରଥମ ବହି। ମୋତେ ଲାଗୁଛି ଇଏ ତତ୍ତ୍ୱବୋଧକୁ, ସମସାମୟିକ କାଳର ତତ୍ତ୍ୱବୋଧକୁ ଗିଳିବାକୁ ବସିଛି। କେତେ ସୁନ୍ଦର ପରିମାର୍ଜିତ ବହି। ମୁଁ ସରୋଜକୁ କହୁଥିଲି ମୋର ଗୋଟେ ଏମିତି ବହି ହୁଅନ୍ତାନି, ଲୋଭ ଏବଂ ଈର୍ଷା, ତାର ବିଷୟବସ୍ତୁକୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଉଲ୍ଲସିତ ହେବେ ଯେ 2500 ବର୍ଷ ତଳେ ଭାରତ ବର୍ଷରେ ଭରତ ମୁନି ନାମ ଜଣାପଡ଼ୁଛି, ବାବାଜିଆ ଲୋକ, ସେ କିନ୍ତୁ ସମସାମୟିକ କାଳର, ବର୍ତ୍ତମାନ ତ ବହୁତ ପ୍ରକାରର ନାୟିକା ଯାହା ଶ୍ରୀନିବାସ କହୁଥିଲା ଘଟୁଆରୀ ଆମର ଯିଏ ସଂଯୋଜକ, କେତେ ପ୍ରକାରର ନାୟିକା ସେତେବେଳେ ତ ନଥିଲା। ସ୍ୱାମୀ ଚାକିରିକି ଯାଇଛି, ସ୍ତ୍ରୀ ଚାକିରିକି ଯାଇଛି, ସ୍ୱାମୀ ଆସିଲେ ଅପେକ୍ଷା କରିଛି ସ୍ତ୍ରୀ ଆସିବ, ସେ ଗୋଟେ ପ୍ରକାରର ନାୟିକା। ତାପରେ ନାୟିକା ପ୍ରେମିକା ଭିତରେ ବି ଫରକ ଅଛି, ସ୍ତ୍ରୀ ବି ନାୟିକା ହେଇପାରେ, ପ୍ରେମିକା ବି ନାୟିକା ହେଇପାରେ, କିନ୍ତୁ ଏଇ ଯୋଉ 8 ପ୍ରକାରର ସେ ସମୟର ନାୟିକାଙ୍କର ପରିକଳ୍ପନା ହେଇଛି ପ୍ରଣିଧାନ ଯୋଗ୍ୟ। ସେ ନାଟ୍ୟଶାସ୍ତ୍ରରେ ଲେଖିଛନ୍ତି, ଆମର ଧାରଣା ହେଉଛି ଯେ ଅଭିନୟ ବା ନୃତ୍ୟ ପାଇଁ ହୁଏତ ଏଭଳି ପରିକଳ୍ପନା ହେଇଛି, କିନ୍ତୁ ଇଏ ଆସିଛି ପରବର୍ତ୍ତୀ କାଳରେ ଅଙ୍କନ, ଗାୟନ, ଖୋଦନ, ଚିତ୍ରାୟନ, ନାନା ପ୍ରକାର କଥାକୁ ଆସିଛି। ଏବଂ ଆପଣମାନେ ଯଦି ଚାହିଁବେ ଆଜିର ଦିନରେ ଜଣେ ନାୟିକାଙ୍କୁ ବାଛିବା ପାଇଁ ବା ନାୟିକାଙ୍କର ଭାବବୋଧକୁ ଗ୍ରହଣ କରିବା ପାଇଁ, ଆପଣଙ୍କୁ ଲାଗିବ ଯେ ସେ 8ଟା ଭିତରେ ସେ ବୋଧେ ଜଣେଇକି ଥିବେ। ଯେମିତି ବାସର ସଜ୍ଜା, ସେଜ ପାରିକି ଅଭିସାରିକା ଭଳି ବା ଅପେକ୍ଷା କରିଛି ଘରେ ବା ତା ନିଜର ବାସଗୃହରେ, ଏବଂ ବିରହୋତ୍କଣ୍ଠିତା, ବିରହ ଉତ୍କଣ୍ଠିତା, ତାର ଅର୍ଥ ହେଉଛି ବିଚ୍ଛେଦ ଗର୍ଜରିତା। ମୋତେ ବହୁତ ବଢିଆ ଲାଗିଲା, ବାବାଜୀ ମହାରାଜ ବି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏ ଓଡ଼ିଶା ହେଉଛି ଏଭଳି ଭୂଇ ଯୋଉଠି ବିରହ ଏବଂ ବିଚ୍ଛେଦ ମାଧ୍ୟମରେ ପ୍ରେମର ଉତ୍କର୍ଷକୁ ଅନୁଭବ କରିହୁଏ ବୋଲି ଆନା ଉତ୍କଳ। ମୁଁ ତ ଏଭଳି ପରିକଳ୍ପନା କେବେ ପାଇନଥିଲି ଯେ ପ୍ରେମକୁ ବିରହ ଏବଂ ବିଚ୍ଛେଦ ମାଧ୍ୟମରେ ଏ ଭୂଇରେ ପାଇ ହୁଏ, ଅନୁଭବ କରିହୁଏ ଯେ ପ୍ରେମ କେତେ ଉଚ୍ଚକିତ। ପୁଣି ସ୍ୱାଧୀନ ଭର୍ତ୍ତୃକା ଅଛନ୍ତି, ଅନେକ ଅଛନ୍ତି ତାଙ୍କର ପ୍ରେମିକ ତାଙ୍କ ଦ୍ୱାରା କବଳିତ, ସ୍ୱାଧୀନ ଭର୍ତ୍ତୃକା ଅତି ସ୍ୱାଧୀନ ଚେତା ନାୟିକା, କଳହାନ୍ତରିତା, କଳହ ଅନ୍ତରିତା, କଳହ କାରଣରୁ ବିଚ୍ଛେଦ ଆସେ, ଆମ ସମସ୍ତଙ୍କ ଜୀବନରେ ସେମିତି ଘଟୁଥିବ। ଏବଂ ଖଣ୍ଡିତା, ପ୍ରେମିକ ପ୍ରତି କ୍ରୋଧାନ୍ୱିତା ଅଧିକାର ଅଛି, କିନ୍ତୁ ତାପରେ ଯେଉଁ ମାନଭଞ୍ଜନ ହୁଏ ତାର ଯେଉଁ ଅନୁଭବ ତା ସାଥିରେ ସେଟା ଯୋଡ଼ା ହେଇଛି ବୋଧେ ଖଣ୍ଡିତା। ତାପରେ ବିପ୍ରଲବ୍ଧା, ବିପ୍ରଲବ୍ଧା ହେଉଛି ସିଏ ଯେ ପ୍ରେମିକ ଦ୍ୱାରା ପ୍ରତାରିତା, ଏବଂ ପ୍ରସିତ ଭର୍ତ୍ତୃକା, ପ୍ରସିତ ପ୍ରବାସୀ, ସ୍ୱାମୀ ପ୍ରବାସରେ ଅଛନ୍ତି। ଆମର ତ କେବେ ସୁନ୍ଦର ଲେଖିଛନ୍ତି ଦେବଦୁର୍ଲଭ ଦାସ, ଏ ମହାବିଷମ ଋତୁ ବୈଶାଖର ଶେଷ କୃଷାନ ବତାସ, ମନେ ପଡ଼ୁନି ପାଚିଲେ ଆମ ଶରୀର କୃଷାନ ବତାସ ବହିଲ କଣ ଦକ୍ଷିଣ ଘରରେ ମୋ ଶୋଇ, ଏଭଳି ମାନେ ଅପେକ୍ଷା କରିଛି ସ୍ତ୍ରୀ ପ୍ରବାସରେ ଅଛି ସ୍ୱାମୀ, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଦେବଦୁର୍ଲଭ ଦାସ। ଏବଂ ଶେଷଟି ହେଉଛି ଅଭିସାରିକା, ଅଭିସାରିକାର ଅବବୋଧ ହୁଏତ ଆମେ ହୃଦୟଙ୍ଗମ କରିପାରୁଥିବା, କିନ୍ତୁ ଏଇ ଯେଉଁ 8 ଭାଗରେ ସେ ବିଭକ୍ତ କରିଛନ୍ତି, ଆମେ ସେ ସମୟକୁ ଯିବା ଶୃଙ୍ଗାର ରସର, କାରଣ ପ୍ରେମିକ ପ୍ରେମିକା ଏଇ ଦୁଇ ସମ୍ପର୍କ, କାରଣ ଆମେ ତ ସବୁବେଳେ କହି ଆସିଛେ ଯେ ପ୍ରେମ ହେଉଛି ଈଶ୍ୱରଙ୍କର ଦାନ, ଏବଂ ସେ ସମୟରେ ପ୍ରେମିକା ପାଖରେ ଯେତେ ସେଟା ପ୍ରତୀକିତ ହୁଏ ପ୍ରେମିକ ପାଖରେ ସେତେ ହେଇପାରେ ନା, କାରଣ ପ୍ରେମିକା ହିଁ ଅପେକ୍ଷା କରିକି ରହେ। ମୁଁ ମନୋରମାଙ୍କୁ ଜାଣିଥିଲି, ତାଙ୍କର ସୁନ୍ଦର ଚିତ୍ର ଆଙ୍କନ୍ତି ମନୋରମା, ଲାଇନ୍ ଡ୍ରଇଂ ଫାର୍ଷ୍ଟ କ୍ଲାସ୍। ମୁଁ ଆମର
जी जहाँ कहतु आम इंटरनेट गोटे नुआ आकाश तैयारी कर आम आकाश में कते कथा देखु मेघ देखु तारा देखु सूर्य चंद्र समस्त देखु एवं मेघमाला भितर के स्वरूप भी देखु तेनाली इंटरनेट मध्यम के नुआ कथा पाथे कि फेसबुक रु बोध गोटे पोस्टिंग देखी थी मनोरमा से जानी अति सुंदर चित्र एवं तापर देख ली कविता से गायबी पारती एवं तापरे जो जानी से जो अष्ट नायिका काम कर स्वतः भाव में मोर धारणा है ये गोटे नुआ शक्तिर जन्म हो सार बस शांतनु आचार्य महोदय मत पाखे बस बस कहले मु आश्चर्य होती के कथा अच्छी लिखापी कि मनोरमा कहीं बाछले कथा कि कारण अनेक समय विषयवस्तु तार लेखक को अनुशीलनकारी की बाछे अनुशीलनकारी विषय को बाछे ना एवं से अनुशीलन सब श्रेष्ठ हुए जोबले विषयवस्तु अनुशीलनकारी की धरी दिए सेमती धरी नहीं मनोरमा को धरी नहीं जयकृष्ण चौधरी को आधुनिक काल में बहुत वर्णना अच्छी केमी धरे कि बहुत तैयारी से संपर्क में आपको कह खाली बहुत खाली लिखाई यार तत्व अनुशीलन कर तत्व गुड़ जमी अभिनय कराए जमी अंका जाए मनोरमा सेमती ढाई कवित से अवबोध ना से कवित ढाई सहज नुहे से जीवन भितर को जवाक पड़े भरत मुनि जे लिखिं अष्ट नायिका आठ गोटी नायिका रखी जानते नुहे जो अष्ट नायिकार अनुभव आसी कहते जयकृष्ण बाबू जो अवबोध आसे से अवबोध आसी मनोरमा से अवबोध को धरी अनुभव करिखिं कविता ये किसी कम कथा नुहे सहज कथा नुहे गोटे प्रथम काम को मोर मनोरमा निश्चित कितु तुम माँ अंजना तुम्हें हनुमान को जन्म देख दुश चौतीस पुस्तार बही चमत्कार बही सतावन टी ग्रंथर सहायता नहीं ग्लोसरी भी देखते कौटी जब आप अर्थ पाइबा झुंटे मुझे तो जानी थी ग्लोसरी ओडिया निघंटू बोली निघंटूर गोटे सूची अच्छी तेहरे दाम होनी शह पंचानबे टाँचा मुझे जिते विषय भावुची जो मत लगुच चार जन बस मझे बसली कमी बाबाजी महाराज को नमस्कार आपंकर अनुशीलन मनोरमा तुमको भी सान हेल्ले नमस्कार करुच्ची अवबोध पाई जयकृष्ण बाबू को नमस्कार करुच्ची पदार्थ विज्ञान अध्यापक किंतु अनुशीलन देखु अभिव्यक्ति देखु अवबोध देखु गभर चेतना एवं सर्वोपरि सरोज आम समय गोटाए अति सृष्टिशील रचनात्मक व्यक्तित्व सहित से जोड़ी ये भाया तैयारी ये भी गोटे प्रकार सुंदर बहटे तैयारी अवबोध बामती धारणा ना हुए ना मुझे सहित जो अतिथि मैंने देवी सार चलीगले प्रतिभा मैडम शांतनु आचार्य महोदय और आपण मैंने जो मैंने अच्छा समस्त नमस्कार करुच्ची ये चारज मंचासीन अतिथि को मध्य शुभेच्छा जनाऊँगी और नमस्कार करुच्ची धन्यवाद। उत्कल जनी वंदे भारतात्मस्वरूपिणी जशोदेव यद्वात्सल्ये मुग्ध श्री पुरुषोत्तम अभिन्नेशा जगन्नाथात् नभिन्ना महालक्ष्मीतः धेया पूज्या सुसेव्येषा मम जन्मनि जन्मनि। मंच उपरे तथा मंच तले उपस्थित समस्त सुधी सभासद ज्येष्ठ श्रेष्ठ वरिष्ठ समस्तक हृदयवासी श्री जगन्नाथ महाप्रभु चरणारविंद कटित दंडवत पुरस्कार ये जो अष्टनायिका तत्व कविता गोटे नूतन
ମହତ୍ତ୍ୱରେ ଗୋଟେ ନୂତନ ବିଭବରେ ଆଜି ଆମ ଗହଣରେ ପୁସ୍ତକଟି ଉନ୍ମୋଚିତ ହୋଇଛି। ତାର ଲେଖିକା, ତାର ମାର୍ଗଦର୍ଶକ ଗୁରୁ ତଥା ତାର ପ୍ରକାଶକ, ଏ ସମସ୍ତେ ଆମ ପାଇଁ ଅଶେଷ ଧନ୍ୟବାଦ ଅର୍ହତ କରନ୍ତି ଏବଂ ଓଡ଼ିଆ ସାହିତ୍ୟ ଜଗତରେ ଏ ଗ୍ରନ୍ଥଟି ନିଶ୍ଚିତ ଭାବରେ ରସତତ୍ତ୍ୱର ଗବେଷଣାରେ ଗୋଟିଏ ପଦକ୍ଷେପ ରଖିବ, ଯାହା ଶ୍ରୀଯୁକ୍ତ ଦାସ ବେନେନ୍ଦ୍ର ସାର୍ କହୁଥିଲେ ଯେ ଏ ପୁସ୍ତକ ହନୁମାନ ଭଳି ସୂର୍ଯ୍ୟଙ୍କୁ ଗିଳିବାକୁ ବସୁଛି। ନିଶ୍ଚିତ ଭାବରେ ସତ କଥା। ଏଇ ଉତ୍କଳର ଭୂମିରେ, ଏଇ ଭୁବନେଶ୍ୱର ସହରର ଉପକଣ୍ଠରେ ଯେଉଁ ସତ୍ୟଭାମା ଦେବୀଙ୍କର ମନ୍ଦିର ଅଛି, ସେଇ ମନ୍ଦିରର ସତ୍ୟଭାମାପୁର ଆପଣମାନେ ଜାଣିଥିବେ, ଏଇଠି ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଭୁବନେଶ୍ୱରରୁ ବାହାରିବେ ବା ପାଖରେ ଗାଁଟି ସତ୍ୟଭାମାପୁର, କେବେ ଯାଇକି ଦର୍ଶନ କରିବେ। ଭଗବତୀ ସତ୍ୟଭାମା 5 ଫୁଟ ଉଚ୍ଚ ବିଗ୍ରହ ଛିଡ଼ା ହେଇଛନ୍ତି, ଅତି ସୁନ୍ଦର ଜୀବନ୍ତ ବିଗ୍ରହ। ସେଇ ମନ୍ଦିରର ପ୍ରାଙ୍ଗଣରେ ରାତ୍ରି ଯାପନ କରୁଥିଲେ ଶ୍ରୀମଦ ରୂପ ଗୋସ୍ୱାମୀ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅନୁଗତ ପାର୍ଶ୍ୱ। ତ ରାତିରେ ସତ୍ୟଭାମା ଦେବୀ ତାଙ୍କୁ ସ୍ୱପ୍ନରେ କହିଲେ, ରୂପ ତୁମେ ତ ବିଦଗ୍ଧ ମାଧବ ଲେଖିଲ, ଆଉ ଲଳିତ ମାଧବ କିଏ ଲେଖିବ? ମାନେ ବିରହଗାତର ଶ୍ରୀକୃଷ୍ଣଙ୍କ ଚରିତ୍ର ଆଲୋଚନା ତୁମେ କରିଛ ନାଟକରେ, ଆଉ ମିଳନର ଆନନ୍ଦଟିକୁ କିଏ ଲେଖିବ? ଲେଖ ନାଟକ। ସେ ଲେଖିଲେ ଦ୍ୱିତୀୟ ନାଟକ ଲଳିତ ମାଧବ। ସେଇ ରୂପ ଗୋସ୍ୱାମୀ ଭକ୍ତି ଯୋଗରେ ଏତେ ସୁନ୍ଦର ରସତତ୍ତ୍ୱର ଆଲୋଚନା କରିଛନ୍ତି। ଏଇ ନାୟିକାମାନଙ୍କର ଆଲୋଚନା ତାଙ୍କର ସେ ଗ୍ରନ୍ଥରେ ପୁଷ୍ଟ ହେଇଛି, ଉଜ୍ଜ୍ୱଳ ନୀଳମଣି। ସେ ଗ୍ରନ୍ଥକୁ ମଧ୍ୟ ମନୋରମା ବିଦେଶରେ ଥାଇ, ମାନେ ଯାହାକୁ ଆମେ ସାଧୁ ପରମ୍ପରାରେ ମ୍ଳେଚ୍ଛଭୂମି ଜବନଭୂମି କହିକି ସାଧାରଣତଃ ସାଧୁ ପରମ୍ପରାରେ ତାକୁ ଘୃଣା କରାଯାଏ, ସେଠି ଥାଇକି ସିଏ ଏତେ ଭାରତ ମନସ୍କା ସେ ଭକ୍ତି ଯୋଗର ସେ ନିଗୁଢ ତତ୍ତ୍ୱ ଯେଉଁ ଉଜ୍ଜ୍ୱଳ ନୀଳମଣି ଗ୍ରନ୍ଥରେ ଅଛି, ତାକୁ ସେ ଏ ଗ୍ରନ୍ଥରେ ଉଦ୍ଧାର କରିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏ ଗ୍ରନ୍ଥଟିକୁ ପଢ଼ିବେ, କିଣିବାକୁ ଚାହିଁବେ, ମୂଲ୍ୟ ଆପଣଙ୍କୁ ଅଧିକ ଲାଗିପାରେ, କିନ୍ତୁ ଏସିଡ୍ ଫ୍ରି କାଗଜ, ଯେଉଁ ଅମ୍ଳମୁକ୍ତ କାଗଜ, ହାଲୁକା କାଗଜରେ ଏହାକୁ ପ୍ରକାଶ କରନ୍ତି। ଯତ୍ନରେ ତାଙ୍କର ଶାରୀରିକ ଅସ୍ୱସ୍ଥତା ସତ୍ତ୍ୱେ ଏତେ ଶୀଘ୍ର ଶାରଦୀୟ ଉପହାରଟିଏ କରିବା ପାଇଁ ଦେବୀ ପୂଜାରେ ସେ ଯେଉଁ କରିଛନ୍ତି, ପୁଣି ମନୋରମା ମାଙ୍କର କଥାକି ଏଠି କହିଦିଏ ଯେ ତାଙ୍କ ପୂର୍ବଜଙ୍କୁ ଯେମିତି ଦକ୍ଷିଣେଶ୍ୱରରେ ଭଗବତୀ କାଳୀଙ୍କର ଦର୍ଶନ ହୋଇଥିଲା, ଠିକ୍ ସେହିଭଳି ତାଙ୍କର କିଛି ଏ ଗ୍ରନ୍ଥ ରଚନା କରୁ କରୁ ତାଙ୍କୁ କିଛି ଆଧ୍ୟାତ୍ମିକ ଉପଲବ୍ଧି ବି ପ୍ରାପ୍ତ ହୋଇଛି, ଯାହା ଯୋଗୁଁ ସେ ସେତିକି ଧନ୍ୟ ହୋଇଛନ୍ତି ଜୀବନରେ। ସେ କଥା ଗୁଡ଼ିକ ଅପ୍ରକାଶ୍ୟ ରହୁ। ସେ ଯଦି କେବେ ଆତ୍ମଜୀବନୀ ଲେଖିବେ ସେଥିରେ ଲେଖିବେ, ଗୋଟିଏ କଥା ଖାଲି ପ୍ରସଙ୍ଗ ବଶତଃ କହିଦେଉଛି, ମେଡିକାଲ କଲେଜରେ ପଢ଼ିବା ପାଇଁ ନିଜ ଉଦ୍ୟମରେ ପିଲାଙ୍କୁ ଟ୍ୟୁସନ କରିକି ଆକାଶ ଅନୁଷ୍ଠାନରେ କୋଚିଂ ନେଉଥିଲା ଗୋଟେ ବାଳକ, ଯାହାର ମାନେ ଯେଉଁ ପିଲାଟି ଥରେ ତାର ମାନେ ସେଠି ଫୁଲବାଣୀ ଦେଇକି ଯେତେବେଳେ ହାଇୱେ ଯିବ, 5 ଲକ୍ଷରୁ ଅଧିକ ଗଛ କଟିବ, ସେ ପିଲାଟି ଫୁଲବାଣୀର କଲେକ୍ଟରଙ୍କୁ ଯାଇକି ଦେଖା କଲା ଏବଂ କହିଲା ଯେ କଲେକ୍ଟର ସାହେବ, ଆପଣ ଏତେ ଗୁଡ଼ିଏ ଗଛକୁ କାହିଁକି ବଳି ଦେବେ ରାଜରାସ୍ତା ନାଁରେ? ଫୁଲବାଣୀର ଚିକିତ୍ସାଳୟରେ ଯେତେବେଳେ ଗୋଟିଏ ସାଧାରଣ ଇସିଜି ନାହିଁ ସେତେବେଳେ ଆପଣ ଏସବୁ କାମ କରୁଛନ୍ତି କାହିଁକି? ଏମିତି ଗୋଟିଏ ପିଲାକୁ ଦେଖି ଆମେ ତରଳି ଯାଇଥିଲୁ ଏବଂ ସେ ପିଲାର ପଢ଼ାର ଖର୍ଚ୍ଚ ଭାର ନେବା ପାଇଁ ଆମେ ଯେତେବେଳେ କାହାର ସାହାଯ୍ୟ ସହାନୁଭୂତି ଚାହୁଁଥିଲୁ ସେତେବେଳେ ମନୋରମା ମା ତାଙ୍କର ଅକୁଣ୍ଠ ସହଯୋଗ ବଢ଼େଇ ଦେଇଥିଲେ ଏବଂ ଆଜି ଏମିତି ଅନେକ ଆର୍ଥିକ ଅସ୍ୱଚ୍ଛଳ ପିଲାଙ୍କ ପଢ଼ାର ଖର୍ଚ୍ଚ ନେଇଛନ୍ତି, କେଉଁଠି ବେଦ ପ୍ରକାଶନ ହେବ ସେ ଖର୍ଚ୍ଚର ଭାର ନେଇଛନ୍ତି, କେଉଁଠି ନାଟକ ହେବ, କେଉଁଠି ସଙ୍ଗୀତ ହେବ, କେଉଁଠି ସାହିତ୍ୟ ହେବ, ବିଭିନ୍ନ ସମାଜସେବୀ ଅନୁଷ୍ଠାନ ସହିତ ମା ମନୋରମା ଜଡ଼ିତ ଅଛନ୍ତି। ତାଙ୍କର ଏ ପୁସ୍ତକର ବିକ୍ରିଲବ୍ଧ ଅର୍ଥ ମଧ୍ୟ ନାରୀ କଲ୍ୟାଣରେ ବିନିଯୁକ୍ତ ହେବ ବୋଲି ଏ ପୁସ୍ତକରେ
विज्ञप्ति दि जाए स्वेच्छासेवी अनुष्ठान मानक से बिक्री लब्ध अर्थ से देवे तेणु दयाक आपने पुस्तक टी कि जो आरंभ हुआ आमर रसतत्वर गवेषणा भक्ति जगर गवेषणा श्रृंगार भारतवर्ष भारतवर्ष ना कौन सी गोटे तत्व को आपड़ हालुका कर विचार करें भारतवर्ष रामायण विभिन्न आंचलिक संस्करण अच्छे ता भर गोटे कहानी अति संक्षेप जे जितेबले वसुधा फाटी जाउचंती आ मिथिला राजमंदिनी देवी सीता भूगर्भ प्रवेश कर बेले अचानक ये घटना घटवर जो जुगपत मैंने विषन्न हो पड़ी जितेबले रामचंद्र कर्मात्त शरीर हो जाती स्नेहस्तर खसी पड़ी सोनामांकित अंगुरीय सीता सहित पाताल प्रस्थान कर रामंकर से अंगुरीयटी को आने को पाताल गमन कर राम भक्त हनुमान बासुकी राजसभा उपस्थित होती प्रयोजन कड़े आसने श्रीराम स्नेहस्त अंगुरीय ना को प्रतिहारी मान को इंगित दे नागराज बासुकी आसला गोटे सुवर्ण थाली सज्जित अनेक मुद्रिका नागराज बासुकी कहले हनुमान प्रत्येक चतुर्युगी जो त्रेता आसे प्रत्येक त्रेता युगर शेष पर्यायर यही जन श्रीराम गोटे अंगुरी पाताल खसी पड़े आम जत्न सजे रखी उपस्थित श्रीराम अंगुरी तुम्हें बाछी नहीं जाइ पार कहत्पर्य हूँ जितेबाला कलम्बस भारत आविष्कार करने को पश्चिम भारतीय द्वीपपुंज रु बण मनीष को नहीं स्पेन राजा फर्डिनांड और राणी इसाबेला को उपहार दे आपण चिड़ियाखाना रखतु सेत भारतवर्ष महाकवि कालिदास भास बाणभट्ट भारवी भट्टी जिते कवि मानकर ना ने रामायण महाभारत चतुर्वेद समस्त षडंग वेद वेदंकर षडंग न्याय वैशिष्ट इत्यादि छोटी दर्शन सहित समस्त सूत्र ग्रंथ एवं साहित्य सुवर्ण पर्याय सरी जाए गढ़ा सरी जाए खजुराह कोणार्क भाई महान कला क्षेत्र तेणु जो हनुमान कहानी कहली ये कहानी कहार उद्देश्य ए सभ्यता मैंने दिवस प्रहर निमेष कला लीता विलीता पर्यंत समय सूक्ष्म माना ठू आरंभ कर युग मनुंतर पर्यंत समय सुविशाल प्रश्न दर्शन कर सभ्यता ये सभ्यता रामनारे के सभ्यता पृथ्वी में उठी मिसोर मेसा मेसोपोटामिया ग्रीक सभ्यता कहतु बैबिलोन कहतु समस्त ग्राफ त्रिकोणीय कौणिक पिरामिड किंतु भारतीय सभ्यतार जो ग्राफ पारालेल समांतराल गति करुची अवशिष्ट पृथ्वी समस्त सभ्यता आगरे भारतीय सभ्यता गोटे प्राज्ञ कूल वृद्ध भली दंडायमान तेणु ए भारत रे भारतीय भावनार उपयोगी भावना ने प्रत्येक विभव को जीवन प्रत्येक आंगिक को विचार करने को हम से सुविशाल व्याप्ति सहित विचार करने को हम से ऋषि कवि मैंने मध्य कामसूत्र रचना करते कामसूत्र गुरु आचार्य वात्सायन महर्षि एवं महर्षि कुचिमार एमती अनेक से परंपर अच्छा जो मैंने कामसूत्र रचना करते काम स्तग्रे समवर्तताधि इत्यादि वैदिक सूक्त मान काम गोटे घृण्य घृण्य कथा नुह काम को जिते बड़े मनुष्य चेतना विभत्स कर पकाचे से घृण्य होने काम गोटे पुरुषार्थ एवं से भगवान निजे गीतारे कहते धर्म विरुद्ध भूतेषु कामोस्मि भरतर्षभ ये काम श्रृंगार को आश्रय करे ये श्रृंगार रस को आश्रय कर महर्षि भरत रचना कराट्यशास्त्र से आनी माँ मनोरमा तत्व अष्टनायिका तेणु भरत ऋषि आरंभ कर मैथिली कवि विद्यापति पद महाकवि जयदेव गोस्वामी गीत गोविंद ये समस्त नायिका जो बासक सज्जा विरह कंठिता
आरंभ करके अभिसारिका पर्यंत जो अष्टनायिका से समस्ते से श्रीगीत गोविंद रे वर्णित होइछन्ति ताकु उद्धार करिछन्ति रुबाइयत अमरखय पद उद्धार करिछन्ति ए कहथिली ए ग्रंथटी रचना करबा भितरे ताकु अनेक अंतर उद्भासन बा रिविलेशन प्राप्त होइछि जो गुड़िक सी भविष्य केवे लिखे कम जो कथी कहुची कम तार नश्वर विभव गुड़िकेचुएसन पढ़ी केमिस्ट्री लैब्रे केमिस्ट्री विज्ञ प्राध्यापक एवं फिजिक्स विज्ञ प्राध्यापक मंच तले उपस्थित अच्छा ओडिया साहित्य भीष्म पितामह श्रीजुक्त शांतनु आचार्य महोदय प्लस टू पढ़ुरी महाराजा पूर्णचंद्र महाविद्यालय ग्रंथ चलंती ठाकुर से पुरस्कार पाइला से चिठी लिखी से चिठीर सदय उत्तर देते अनेक उद्बोधन सहित उत्कलीय मानसिकतार सहित रियल बैकप्लेस ऑफ बुद्ध पढ़ बोली कही जो भूमि बुद्ध जन्म होते तुम्हें पढ़ी गर्वित हम सारे कि अच्छा केमिस्ट्री प्रोफेसर ट्राइचुरेसन आम पढ़ी केमिस्ट्री लैब ठीक जमी ट्राइचुरेसन सल्ट हिजाए आलकाली और एसिड मिसले ठीक से भाई कम जिते तार नश्वर विभाव गुड़ी त्याग करोपर गति कै से कम पलटि जाए प्रेम एवं प्रेम जिते अवरोधे नश्वर विभाव गुड़ी स्वीकार करवनमित हुए से परिणत हो जाए कम से ठीक से भाई श्रृंगार मध्य उज्जवल रसरे परिणत हो जाए जहाँ श्री रूप गोस्वामी पाद उज्ज्वल नीलमणि ग्रंथ रे वर्णना करिसंति आमे एई रस तत्वर गुटे अप्लाइड एस्पेक्ट को जीवा प्रायोगिक पर्याय को जीवा कोणार्क दर्शन करिसंति अनेक कवि रचना करिसंति अनेक कविता सच्ची रे उत्तर लिखिले अभिजात्यर बरादरे सखी शांति अरचि छंचे नग्न नटीर नधर चरण चपल छंदे नाचे मूलिया राखी नै मु देखिछि सेई मंदिर रूप व्यथार आरती दे महाकवि सच्ची राउतरा आपण को प्रणाम आपण प्रतिभा को प्रणाम किंतु आपण को उत्तर दौर दृष्टता मार्जन करेंगे न जाणी कहछ नटी बोली जाए नुहे से नग्रवधु नुहे ता गठन राज आज्ञारे शास्त्र प्रमाण साधु परम प्रियर घन अनुरागे निवेदित कोटि प्राण उच्छल सत शिला भेदी सखी चिन्मय अपघन उर्वशी नुहे दिव्य लोकर आमोदर अपसरा परम रूपर उपासना लगी शिल्पीर तपशाला रूपशाला मंदिर लवे कामर प्रेरणा नुहे ऊर्धे चलाई ऊर्जा से केवे प्रेमर पीयूष दिए श्रमिक नुहे कि श्रमण भी नुहे सीमित दृष्टि नहीं तुम्हें देखिछ से मंदिर वृथा बेथार आरती दे आमर रचना कोणार्क दर्शन फेसबुक पृष्ठारे जदि आपण कोणार्क दर्शन देखिबे मोर एक कविता अछि तार विस्तृत टीका टिप्पणी सहित दया करि केतेबेले पढ़िबे कोणार्क को आउ थरे देखिबे गोटिए वामपंथर शिविर नास्तिकवादर शिविर परिपालित किछि भावना जहाँ उत्कलीय राजार भूमिका को नगण्य करि दैछि ताकु आमे प्रतिवाद करिछु मन शांति बरादर केर्तकी मान गठन हो ना उत्कलीय शिल्पी राजा आज्ञा काम करती ना आपण मैंने कलिंग शिल्पी पढ़ी राजकिशोर बाबूंर उत्कलीय शिल्पी समरांगण सूत्रधर ग्रंथ अनुसार काम करती परम प्रिय भगवान आनंद नायिका मैंने खोदित होती काशीनाथ दास महापात्र उपस्थित अच्छा बर्तमान पुरी में दैतापति सेवक बापा गोटे छोट अनुभव कहते अधरलाल दास महापात्र श्रीजगन्नाथ महाप्रभु रथ जात्रा दर्शन करती जो रथर चतुर्दिग जो नायिका मान छवि जो मूर्ति सब खोदित होमित गोटे नायिका मूर्ति दिने मृदंग बादिनी मूर्ति टे दिने युवक अधरलाल दास महापात्र घर को नहींगले निशाधरे घर जाक मृदंग वादन शब्द सुधि उठिला पिता कहले तुरंत नहीं सखी मूर्ति को
ରଥରେ ଯଥାସ୍ଥାନରେ ରଖି ଦେଇଆକୁ କ'ଣ ଭାବୁଛୁ? ଇଏ କ'ଣ ସାମାନ୍ୟ ରଥ କି? ଏ ନାୟିକାମାନେ ସାମାନ୍ୟ ରଥ କି ନୁହନ୍ତି, ତାର ଉଦ୍ଦେଶ୍ୟ କ'ଣ? ଯୋଉ କଥା କହିଥିଲି, ପରମ ପ୍ରିୟର ଘନ ଅନୁରାଗେ ନିବେଦିତ କୋଟି ପ୍ରାଣ, କୋଟି ପ୍ରାଣର ଯୋଉ ଶ୍ରଦ୍ଧା ନିବେଦନ, ପ୍ରତ୍ୟେକ ଜୀବ ଭିତରେ ଈଶ୍ୱରଙ୍କ ପାଇଁ ଗୋଟିଏ ନାୟିକା ସାହିତ ଅବସ୍ଥାରେ ଅଛି, ତାକୁ ହିଁ ଶିଳ୍ପଶାସ୍ତ୍ରରେ ଛୁଇଁ ଦିଆଯାଏ। ସେଥିପାଇଁ ଇଏ କଳାର ଉତ୍କଳ ଭୂମି, ଏଠି କେତେ ପ୍ରସିତ ଭର୍ତ୍ତୃକା, କେତେ ସ୍ୱାଧୀନ ଭର୍ତ୍ତୃକା, କେତେ ଶାଳ ଭଞ୍ଜିକା ମନ୍ଦିର କାନ୍ଥରେ ଅଛନ୍ତି, ସେମାନେ ମନୁଷ୍ୟର ଶୃଙ୍ଗାର ପ୍ରବୃତ୍ତିକୁ ଉଠେଇ ଦେବା ପାଇଁ ନୁହଁ, ଶୃଙ୍ଗାରକୁ କେବେ ଉଜ୍ଜ୍ୱଳ ରସରେ ପରିଣତ କରିବା ପାଇଁ ସେମାନେ ଅଛନ୍ତି। ନାୟିକା ଯେତେବେଳେ ତାରିଣୀ ଦୁର୍ଗ ସଂସାର ସାଗର ସେ କୁଳଧବା ହୋଇଯାଏ, ସେତେବେଳେ କବି ଏହି ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ବେଢ଼ିଥିଲା ମୋର ଗଳେ, ଏଥିରେ ଆଉ ଆଉ କବିକୁ ଏଥିରେ ଶାନ୍ତି ଲାଗେନି। କବି ସେଦିନ ଉର୍ଦ୍ଧ୍ୱକୁ ଚାହିଁକି ସେତିକି ବେଳେ ବିରହୋତ୍କଣ୍ଠିତ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରେ ଯେ ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ଏ ଉଭୟ ପ୍ରସିଦ୍ଧ କବିତା ଆପଣମାନେ ମାୟାଧର ମାନସିଂହଙ୍କ ପୃଷ୍ଠାରୁ ପଢ଼ିଥିବେ। ତ ମୁଁ କହିଥିଲି ଆପଣଙ୍କୁ ରଥ ସମ୍ମୁଖରେ ଉଦ୍ଦଣ୍ଡ କୀର୍ତ୍ତନ କରିକି ସେ ସମୟରେ ଯେଉଁ ସଂସ୍କୃତ କବିଙ୍କର ପରମ ଶୃଙ୍ଗାରୀ କବିତାକୁ ଗାଇକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଉଦ୍ଦଣ୍ଡ ନର୍ତ୍ତନ କରୁଛନ୍ତି। ଯଦିଓ ସେ ଚୈତ୍ର ବାସନ୍ତୀ ରଜନୀ ଆଜି ଉପସ୍ଥିତ ଅଛି, ଯଦିଓ ମାଳତୀ ସୁରଭିର ସେଇ ମଳୟ ଆଜି ବହୁଛି, ଯଦିଓ ମୋର ପ୍ରିୟତମ ମୋ ପାଖରେ ଉପସ୍ଥିତ ଅଛନ୍ତି, ତଥାପି ରେବା ତଟରେ ଯେଉଁ ପ୍ରଥମ ମିଳନ ମୁଁ ତାକୁ ଝୁରି ହେଉଛି। ଜଣେ ସନ୍ନ୍ୟାସୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଏ ପଦକୁ ଗାଇକି ନାଚୁଛନ୍ତି। ଯୋଉ କଥା କହିଥିଲି, ସ୍ୱାଧୀନ ଭର୍ତ୍ତୃକା ଥାଇ ମଧ୍ୟ ନାୟିକା ବିରହୋତ୍କଣ୍ଠିତା ହେବାରେ ସୁଖିନୀ ହୁଏ, ସେଥିପାଇଁ ବିରହୋତ୍କଣ୍ଠିତାକୁ ସଂକ୍ଷେପରେ କହନ୍ତି ଉତ୍କ। ଏ ଭୂମିର ସ୍ୱାଭାବିକ ଭାବ ସ୍ପନ୍ଦନ ସେ ଉତ୍କ, ଭଗବାନ ନିଜେ ଏଠି ଉତ୍କ ବା ଉତ୍କଣ୍ଠ ଚିତ୍ତରେ ଅପେକ୍ଷା କରି ରହିଛନ୍ତି, ବୃନ୍ଦାବନର ବଂଶୀଟିକୁ ମଧ୍ୟ ହାତରେ ଆଉ ଧରି ନାହାନ୍ତି। ଶଙ୍ଖ ଚକ୍ର ତ ଐଶ୍ୱର୍ଯ୍ୟର ଚିହ୍ନ ଦୂରେ ଥାଉ, ବୃନ୍ଦାବନର ବଂଶୀଟିକୁ ମଧ୍ୟ ଶ୍ରୀଜଗନ୍ନାଥ ହାତରେ ଧାରଣ କରିନାହାନ୍ତି। ଇଏ ତାଙ୍କର ଉର୍ଦ୍ଧ୍ୱବାହୁ ହେବାର ତତ୍ତ୍ୱ ଯେ ସିଏ ଅପେକ୍ଷା କରିଛନ୍ତି, କିଏ ଆସୁଛି ଆସ। ସେଥିପାଇଁ ପରମହଂସ ଦେବ ଶ୍ରୀରାମକୃଷ୍ଣ କହିଲେ, ନରେ କଖନ ଯାବେ ନା, ଓଖାନେ ମହାଭାବ ଅଛେ। ଶ୍ରୀଜଗନ୍ନାଥଙ୍କ ପୁରୀ ଧାମରେ ମହାଭାବର ରାଜତ୍ଵ, ମୁଁ ଜୀବନ ଯାକ ଯାଇନି ତୁ ଜୀବନ, ଗୁରୁ ଶିଷ୍ୟ ଦି ଜଣ ଯାକ ଡରିକି ଆସିଲେନି, କାହିଁକି ନା ଯିଏ ଆସିବ ଏ ଉତ୍କଳ ଭୂମିରେ ସେ ମହାଭାବରେ ବୁଡ଼ିକି ରହିଯିବ। ବୁଡ଼ିକି ରହିଲେ ନିଗମାନନ୍ଦ, ବୁଡ଼ିକି ରହିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଜୀବନ ଯାକ କୁଆଡ଼େ ପୁରୀ ଛାଡ଼ିକି ଯାଇନାହାନ୍ତି। ଏ ମହାବିଭବ ଆଗରେ, ଉତ୍କଳର ଏ ଉଜ୍ଜ୍ୱଳ ଶୃଙ୍ଗାର ରସ ଆଗରେ ଧ୍ରୁବପୁତ୍ର ଉତ୍କଳଙ୍କ ସ୍ମୃତି ବା ଉତ୍କୃଷ୍ଟ କଳାର ଭୂମିର ଯୋଉ ପ୍ରମାଣ, ଇଏ ବଡ଼ ମ୍ଳାନ ପଡ଼ିଯାଏ। ଭଗବାନ ନିଜେ ଆସିବେ, ଯଦି ସେ ନିଜେ ନ ଆସନ୍ତି ତାହେଲେ ନାୟିକା ବା ପ୍ରତ୍ୟେକ ଭକ୍ତ ବା ଜୀବାତ୍ମା ନିଜେ ଦୌଡ଼ିକି ଯାଉ। ଯୋଉ କଥା ମନୋରମା ମା ଉଲ୍ଲେଖ କରିଛନ୍ତି ତାଙ୍କ ସିନେମା ପୃଷ୍ଠାରେ, ଆମେ ଅନେକ ଦେଖିଛୁ ଯେ ତୁ ନା ଆୟ କଦମ ଚେଲେ ଆୟ, ଲଡ଼ଖଡ଼ା ଆୟ କଦମ ଚେଲେ ଆୟ, କୋଉ ସିନେମାରେ ଥାଏ। ତ ଜୈବ ସ୍ଥିତିରେ ଯେତିକି ସମ୍ଭବ ସେତିକି ଜୀବାତ୍ମା ସାଧନା କରୁ, ସେତିକି ତାର ଯଦି ପୁରୁଷାର୍ଥ ନ ହୁଏ ଭଗବାନ ଆସିବେ କିପରି? ଆପଣମାନେ ଦେଖିଛନ୍ତି ଯନ୍ତ୍ର, ଯୋଉ ଦେବୀ ଯନ୍ତ୍ର ବା ଆପଣ ଦେଖିଥିବେ, ଗୋଟିଏ ତ୍ରିକୋଣକୁ ଆଉ ଗୋଟିଏ ନିମ୍ନମୁଖୀ ତ୍ରିକୋଣକୁ ଗୋଟିଏ ଉର୍ଦ୍ଧ୍ୱମୁଖୀ ତ୍ରିକୋଣ ପରସ୍ପରକୁ ଛେଦ କରୁଥିବେ, ଶ୍ରୀଅରବିନ୍ଦଙ୍କ ପ୍ରତୀକରେ ଚିହ୍ନଟି ବ୍ୟବହାର ହେଇଛି, ଏବଂ ପ୍ରତ୍ୟେକ ଦେବୀ ଯନ୍ତ୍ରରେ ଏଇ ତ୍ରିକୋଣ ଦୁଇଟି ଅଛି, ପରସ୍ପର ଛେଦି ତ୍ରିକୋଣ। ୟାର ଅର୍ଥ କ'ଣ? ଭଗବାନ ଯେତେବେଳେ ନିମ୍ନକୁ ଅବତରଣ କରିବେ, ନାୟକ ବି ଯେତେବେଳେ ପ୍ରେମ ସହିତ ନାୟିକା ପ୍ରତି ସ୍ପୃହା ପୋଷଣ କରିବ, ସେତେବେଳେ ନାୟିକା ମଧ୍ୟ
जीवात्मा मध्य ईश्वर प्रति समर्पित ये जीवात्मार समर्पण ऊर्धमुखी त्रिभुज एवं परमात्मा अवतरण निम्नमुखी त्रिभुज देवी परंपरा रे आपण आज देवी पार्वण रे आपण जानुछंती तो भगवान नाम समेतं कृत संकेतं वादयते मृदु वेणुं बहुमनुते ननुते तनु संगत पवन चरितम अपिरेणुं श्री कृष्ण हे राधे पवन चरित धूलि बिंदु टाक मध्य से बहुत मने करुछंती जिते बेले तम देह को छुई कि पवन टी बही जाउछि महाकवि जयदेव गोस्वामी सखी कहते मुरारे रूप हारे उरसी मुरारे रूप हारे घन तरण बड़ाके घन तरण बड़ाके तोड़ी दीव पीते रति विपरीते तोड़ी दीव पीते रति विपरीते राजसी सुकृत विपाके राजसी सुकृत विपाके जो विपरीत रति कथा कहिले आपण कामशास्त्र रे पढ़िबे विपरीत रति गोटे भिन्न प्रक्रिया किंतु जयदेव गोस्वामी को विपरीत रति कथा कहुचंती श्रृंगार से निम्न प्रवृत्ति रे विपरीत रति कथा कहुनांती जो जीवर पुरुषार्थ ताकु ही विपरीत रति कहुचंती प्रत्येक जीव मध्य रे साहित अछि अभिमानिनी गोटे सखी ताकु ही कहुचंती हरे अभिमानिनी रजनी रिदानी योगपि जाति विरामम हे सखी हे अभिमानिनी सखी ये राति पाकी जाउछि चल सखी कुंजम सतीमीर कुंजम शीलय नील निचोल ये जीवन रूपी रात्रि पाही जाउछि तेणु आउ देरी कर नहीं जहाँ आमर कवि वैकुंठनाथ पटनायक कहिले गाई विपंदी मु चरण वंदना से लागी ए बिनारे देछ मुरुछला से सुख करी हेला लगाईली मु खेला से सुख करी हेला लगाईली मु खेला मिलन मधुराती बीतिला जीवन पात्र कवितारे आपण माने मानकर सुनिथिबे सुनंदा पटनायक मानक कंठरे अति सुंदर मिलन मधुराती चाहु चाहु बीती जाउछि दिनमपि रजनी सयं प्रातः तेणु ए होची प्रायोगिक रस तत्व रस वैसह भगवान ही रस रसकम हे वायम लब्ध्वानंदी भवति तेणु श्रृंगार केवे ए नायक नायिकार साहित्य साधना करु करु श्रृंगार केवे उज्ज्वल रस रे परिणत हव सेथि पई ए साधना रोयम आरंभ ए रस तत्व रो आराधना करी तहर अध्ययन करी यार मनन निदिध्यासन आपण माननको पार्वण रो अपेक्षा करछि ग्रंथटी को सादरे देवी प्रसाद भावरे ग्रहण करिवे भगवती शारदा दुर्गा रूपरे उत्कल भूमि रे उपस्थित अछन्ति समय पड़िले से दुर्गा भावरे समर को जाई परिवे समय पड़िले से शारदा भावरे वीणा एवं रस तत्व रो साधना करि परिवे उत्कल भूमि रे ही दुर्गा सरस्वती ही परंती एवं सरस्वती दुर्गा ही परंती भारत वर्षर उत्तर रे बा दक्षिण रे सरस्वतींकर एमिति स्वरूप आमे देखिनु सरस्वती उत्कर उत्तल उत्कर उत्तर भारत रे सरस्वती गोटे छोट झी जहार कंठ रे लागे से लो आउल फरक जाय परंती नाही तेनु ललित लवंग लता परिशीलन कोमल मलय समीरे से कहंती दक्षिण भारत को गले से वृद्धा तेनु कंठ थरे तंकर ललिता लवंग लता परिशीलन से ए भली उच्चारण करंती किंतु पुण्य जौवन संपन्न भगवती सरस्वती उत्कल भूमि रे सेति पाई आमे लो आउल समस्त वर्ण यथावत उच्चारण करू संस्कृत भाषा रे जो यथावत उच्चारण केवल ओडिया भाषा रे ही संभव होई पाए तेणु एखि दुर्गा सरस्वती सरस्वती दुर्गा तेणु भगवती सरस्वती माँ शारदा संकटवासिनी दिव्य प्रसाद की
ଆପଣଙ୍କର ଦେବୀ ପାର୍ବଣରେ ଗ୍ରହଣୀୟ ହଉ। ମା ମନର ମାତାର ଯେଉଁ ଲେଖିକା ତାଙ୍କୁ ତାଙ୍କର ଯେଉଁ ମାର୍ଗଦର୍ଶକ ଗୁରୁ ଶ୍ରୀଯୁକ୍ତ ଚୌଧୁରୀ ମହୋଦୟ ଏବଂ ପ୍ରକାଶକ ଶ୍ରୀଯୁକ୍ତ ବଳ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ସୁନ୍ଦର ସାରସ୍ୱତ କୃତିଟିକୁ ଆଜି ଦେବୀ ପାର୍ବଣର ଦ୍ୱିତୀୟ ଦିବସରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଛନ୍ତି। ସମସ୍ତେ ଧୈର୍ଯ୍ୟର ସହିତ ଆମର ବାଣୀକୁ ଶୁଣିଥିବା ଯୋଗୁଁ ସମସ୍ତଙ୍କ ହୃଦୟବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ଥରେ କୋଟି ଦଣ୍ଡବତ ପୁରୁଷରୁ ଭଗବତୀ ବାଣୀଙ୍କୁ ବିରାମ ଦେଉଛି। ପୃଥିବୀର କମ୍ପନ ଠାରୁ ରାଧାଙ୍କର ପହଞ୍ଚି ନିକଣ ସବୁ ସପ୍ତ ତାଙ୍କ ବାଦ୍ୟଯନ୍ତ୍ର ହେଇଛି ବନ୍ଦନା ସେଥିପାଇଁ ସେ ଆଲୋକ ଆଲୋକ ପୃଷ୍ଟି ମନୋରମା ଚୌଧୁରୀଙ୍କର ପୁସ୍ତକ ଯାହା ତାତ୍ତ୍ୱିକ ବର୍ଣ୍ଣନା ହେଇଛି ତାକୁ ଅଭିନୟରେ ଦେଖିଲା ପରେ ସଙ୍ଗୀତ ମାଧ୍ୟମରେ ଅନୁଭବ କଲାପରେ ବିଶେଷତଃ ଆମର ଯେଉଁ ବକ୍ତାମାନେ ଥିଲେ ଯେଉଁ ପୁସ୍ତକ ଆଲୋଚନା କରୁଥିଲେ ତାଙ୍କ ଭିତରେ ବାବାଜୀ ମହାଶୟ ତାଙ୍କର ଯେଉଁ ବକ୍ତୃତାଟି ମୁଁ ଶୁଣିଲି ମୋର ପ୍ରାଣ ପୁଲକିତ ହେଲା ଓ ମୋର ଆଜି ମୋର ମନେ ହେଲା ଜୀବନ ଗୋଟେ ବହୁତ ବର୍ଷର ଅପେକ୍ଷା ପରେ ଗୋଟେ ଗୋଟେ ଚମତ୍କାର ଘଟଣା ଘଟିଲା ଆଜି ମୋ ଜୀବନରେ ଯାହା ମୋର ସାରସ୍ୱତ ସାଧନାକୁ ସଫଳ କଲା। ଭାରତର ସାଂସ୍କୃତିକ ସମ୍ୟତାର ପରିପ୍ରେକ୍ଷୀରେ ଉତ୍କଳ କିଭଳି ସ୍ୱତନ୍ତ୍ର, ଉତ୍କଳୀୟ ସଙ୍ଗୀତ ବାଦ୍ୟ କିଭଳି ସ୍ୱତନ୍ତ୍ର, ସେଥିରେ ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ମୁଁ ଭାବୁଛି ଭରତଙ୍କ ନାଟ୍ୟଶାସ୍ତ୍ର ବିଷୟରେ ଅଧିକତର ଯେତେବେଳେ ଗବେଷଣା ହେବ ଉତ୍କଳ ଆମର ଯେଉଁ ଓଡ଼ିଶୀ ସଙ୍ଗୀତ ତାହାର ଶାସ୍ତ୍ରୀୟତା ମଧ୍ୟ ପ୍ରତିପାଦନ କରିବାରେ ଏହା ସାହାଯ୍ୟ କରିବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଏ ଗ୍ରନ୍ଥଟି ଅଷ୍ଟନାୟିକା ତତ୍ତ୍ୱ କବିତା ଯେଉଁ ମା ମନୋରମା ଗ୍ରନ୍ଥଟି କଲେ ଓଡ଼ିଆ ସାହିତ୍ୟ ଜଗତରେ ଏ ଗ୍ରନ୍ଥ ନୂତନ ଏବଂ ମାନେ କବିତା ସହିତ ତତ୍ତ୍ୱର ପରିବେଷଣ ଯେଉଁ ସିଏ ଯେଉଁ ଗବେଷଣା କଲେ ପ୍ରାଚୀନ ନାଟ୍ୟଶାସ୍ତ୍ର ପ୍ରଣେତା ଭରତ ଋଷିଙ୍କର ନାଟ୍ୟଶାସ୍ତ୍ରଠୁ ଆରମ୍ଭ କରି ରୂପ ଗୋସ୍ୱାମୀଙ୍କ ଉଜ୍ଜ୍ୱଳ ନୀଳମଣି ମୈଥିଳୀ କବି ବିଦ୍ୟାପତିଙ୍କର ପଦାବଳୀଠୁ ଆରମ୍ଭ କରିକି ମହାକବି ଜୟଦେବ ଗୋସ୍ୱାମୀଙ୍କର ଗୀତଗୋବିନ୍ଦରୁ ସେ ଯେଉଁ ସବୁ ଉଦାହରଣ ସବୁ ନେଇକି ଯେଉଁ ସବୁ ଅଷ୍ଟନାୟିକାଙ୍କର ଉପସ୍ଥାପନ କରିଛନ୍ତି ତା ସହିତ ଯେଉଁ ମ୍ୟୁଜିୟମ୍ମାନଙ୍କରୁ ସିଏ ଆଣିକି ଚିତ୍ରଗୁଡ଼ିକ ଦେଇଛନ୍ତି ସ୍ୱାଧୀନ ବର୍ତ୍ତୃକା ଇତ୍ୟାଦି ନାୟିକାମାନଙ୍କର ଇଏ ଅତି ଉତ୍କୃଷ୍ଟ ରସ ଗବେଷଣାର ଗୋଟେ ପୁସ୍ତକ ହେଲା ଓଡ଼ିଆ ସାହିତ୍ୟରେ ନୂଆ ନିଶ୍ଚୟ ଏବଂ ଇଏ ରସ ଚର୍ଚ୍ଚା କ୍ରମଶଃ ଆହୁରି ଅଧିକରୁ ଅଧିକ ୟାପରେ ଇଏ ପରବର୍ତ୍ତୀ ଲେଖକମାନଙ୍କୁ ଇଏ ଗୋଟେ ସୋପାନ ଯୋଗାଇଲା। ତେଣୁ ମନୋରମା ମା ତାଙ୍କର ଲେଖିକା ଜୀବନର ଯେଉଁ ପ୍ରଥମ କୃତିଟିକୁ ଆଜି ଲୋକାର୍ପଣ କଲେ ଏଇ ଗ୍ରନ୍ଥରେ ତାଙ୍କର ସ୍ୱୀକୃତି ଆସିଗଲା। ମୋ ବୋଉ ଯାହା ବହି କରିଛି ଆହୁରି ଉନ୍ନତି କରୁ, ମୋ ବୋଉକୁ ଆଶୀର୍ବାଦ ଦିଅନ୍ତୁ, ମୋ ବୋଉ କେମିତି ଖୁସିରେ ଉନ୍ନତି ହେଉ। ପ୍ରଥମ କଥା ସେ ଯେଉଁ ଅଷ୍ଟନାୟିକା କଥା ମୋତେ କହିଲା, ମୁଁ ବି ଯେ ବୁଝିପାରିନଥିଲି ଅଷ୍ଟନାୟିକା ମାନେ ଆଠ ଜଣ ନାୟିକାକୁ ନେଇକି ସେ ଲେଖୁଛି, କିନ୍ତୁ କହିଲା ନାହିଁ ଏଇଟା ହେଉଛି ଅଷ୍ଟନାୟିକାର ଅର୍ଥ ହେଉଛି ଅଷ୍ଟନାୟିକାଙ୍କର ଅଷ୍ଟ ଭାବକୁ ନେଇକିରି ଅଷ୍ଟନାୟିକା ତିଆରି ହେଇଛି। ତ ଏଇ ତ ନିଗୁଢ଼ ତା'ର ଯେଉଁ ରହସ୍ୟ ରହିଛି, ବଡ଼ ବଡ଼ କବି ଆଉ ବଡ଼ ବଡ଼ ଲେଖକମାନେ ଏସବୁର ବର୍ଣ୍ଣନା କରିସାରିଛନ୍ତି, ମୋର ଆଉ ସେତିକି ବି ଇଏ ନାହିଁ ବର୍ଣ୍ଣନା କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ ଏଇ ଯେଉଁ ଅଷ୍ଟନାୟିକା ବହି ସମସ୍ତେ ପଢ଼ିବାକୁ ଚେଷ୍ଟା କରନ୍ତୁ, ପଢ଼ିକି ବହୁତ କଥା ବୁଝିପାରିବେ ଆଉ ଆମର ଯେଉଁ ନାଟ୍ୟଶାସ୍ତ୍ରର ଗୂଢ଼ ରହସ୍ୟ ରହିଛି
से साहित्य को अध्ययन करने को आमको सुजोग मिली तो समस्त को अनुरोध आम बहटे किण को पढ़ु Divinity entwines itself in literature and embodies via the worthiest of souls. And my Mausi is one of those worthy persons through whom this kind of brilliant work has come through, and I'm very happy about it. She is and has been a very honest, sincere and a meticulous artist. And of course, with immense integrity. With regard to this book in the present generation, this is timeless. I don't need to explain why it is needed in this generation. It is ever needed and never needed at the same time, and that is the beauty of it. Manorama's dadchas will be taro. She is just sudur America basi. She is jo ei kam bahi pani astronagra jo kar diye. Taro bishto taro ye. सब बहुत भल ये करी तथ्य बहुत ये रही पढ़ले भी ताको पढ़ला परे मतलब बहुत भल लगी तार बही तार बहर तत्व तार ये सतरे से अष्टनायक से जो येटा लिखी रियली से बहुत भल लिखी